Okay, so let's start. Okay, so let's start. तो आओ जो मैंने इन बिटवीन ज्वाइन करी हुई हमें स्टार्ट करी हुआ ओके तो आज हमें कौन पढ़ा हमें कौन कौन डिस्कशन करी थी ले लास्ट क्लास रे नामरो इंडिया बांग्लादेश डिस्कशन करी थी ले नाम समेत डिस्कशन करी थी ले ओके तो इंडिया एशियन भी हमें ऑलरेडी डिस्कशन कर चुके हमें ऑडिबल टू ऑल वॉइस ओके यस सर ओके यस सर ओके ओके चिंतामणि ओके तो हमर कौन ना हमें इंडिया एशियन डिस्कशन करी थी इंडिया पाकिस्तान तो आज हमें आउ गोटे इम्पोर्टेंट टॉपिक डिस्कशन करवा जोटा कि हम सिलेबस रे लिखा है इंडिया रशिया तो इंडिया रशिया गोटे थर पढ़ी पढ़ी तो कंटिन्यूअसली इंडिया यूएस उपरे पढ़ुची तो ए वर्ष आम एक्सपेक्ट कर इंडिया रशिया उपरे किंबा इंडिया चाइना उपरे डेफिनेटली गोटे क्वेश्चन पड़ा 60 मार्क ओके तो आज आम कौन करवा ना इंडिया रशिया करवा काली आमे जो टारगेट रखा कि जोटा कि ओके भय समस्त क्लीयर आसना ब्रेक हो तो कत जन को ब्रेक हो नीलाद्री कौन ब्रेक हो क्लीयर आसूच मो भाई समस्त को हाँ सर क्लियर आसुची ओके एनीवे मु एटा रेकॉर्डिंग करूची तो डोंट वरी मु अपलोड कर देबे काली रबी भी माने जोडा रेकॉर्डिंग करितली तो दीटा का मैं आज मु अपलोड कर देबे जो मैंने भी मिस करितिबे डोंट वरी मु अपलोड करके ग्रुप रे पठे देबे ओके एनीवे तो आमे कौन करिवा ना इंडिया रशिया उपरे आमे डिस्कशन करिवा ओके तो फास्ट होची इंडिया रशिया रिलेशनशिप रे कौन कौन आमर हेतला तार बैकग्राउंड रे आमे टिके जानिबा ओके तो इंडिया जितेबाला आमर इंडिपेंडेंस हेला ओके इंडिया जितेबाला आमर इंडिपेंडेंस हेला सेतेबेले कौन ना आमर आमे मोर आमे टुवार्ड्स काहाकु ना सोशियालिज्म को सोशियाल सोशियालिजी सोशियालिस्टिक आइडिया को आमर मोर इनक्लिनेशन थिला तुम्हें देख अप टू 1991 पर्यंत मोर आमर सब बेस्ट फ्रेंड जदि देखा किए थिला ना रशि माने यूएसएसआर थिला तो से 1971 वार हो किंबा प्रति मोमेंट रे ओके प्रति मोमेंट रे आमर कौन ओके प्रति मोमेंट रे कौन ना से माने इंडिया रो भल मंदरे आमे कहबा को जे अप एंड डाउन रे सब आमको हेल्प करी आसी छथि ओके तो यूएसएसआर हूँ गोटे आमर ओल्ड फ्रेंड आउ ट्रस्टेड फ्रेंड तो जेनराली कह जाए जे आमर 100टा आमर मानने एमती कामचला बंधु रखा अपेक्षा गोटे ट्रस्टेड फ्रेंड रहा दरकार लाइफ जे कि तुमको मानने विपद समय ठिया हे तो रशिया आम से फ्रेंड थिला बेबी अच्छी जे कि कौन हो रियली प्रति मोमेंट रे आमको माने विपद समय हेल्प कर 1971 आम खाली डिस्कसन करुले जे यूएस रिप आसिक पाकिस्तान को हेल्प करने बे अफ बेंगल तार सीप को आया कला तो इंडिया अगेंस्ट रे फाइट करने से रशिया कौन कला ना आम रशिया सागर गोटे फ्रेंडसीप ट्रिटी करे तो से फ्रेंडसीप ट्रिटी रे रशिया को कौन करागला जो रशिया ता सीप नहीं आसला जहाँफल कि काउंटर करहब क्या ना यूएसए तो फाइनाली आम कौन है ना से माने दिजन जाक माने ठिया कि आम इंडिया फाइनाली ये वार जित अदरवाइज तुम जब रशिया आमको हेल्प न कर मे बी यूएस जदि पाकिस्तान को हेल्प करी तार सीप फिप यूज करता मे बी इंडिया पे डिफिकल्ट डिफिकल्टीज हो जाता ओके सिमिलरली तुम देख जो न्यूक्लियर टेस्ट हम ओके न्यूक्लियर टेस्ट जो हम आम 1998 ओके तो वा ऑल वर्ल्ड आम सैंक्शन लगे इंडिया पे कौन पाई ना जो न्यूक्लियर टेस्ट पे हमें हला ओके 1998 ऑपरेशन शक्ति जो थे कि आम पोखरान रे दीटा आम न्यूक्लियर बम आम टेस्ट होता जोटा कि आम ता जो आम जो गवर्नमेंट भी भांगी जीव ओके अटल बिहारी वाजपेयी प्राइम मिनिस्टर थे भांगी जीव किंतु रशिया आमको सपोर्ट कर रशिया कह इंडिया निहाती न्यूक्लियर टेस्ट करवा कथा ओके यस तो आमर ना हेटा 13 मसरे गोटे तो आमर 13 दिन थी आउ गोटे 13 मसे 13 मसरे कौन करेंगे ना ममता बनर्जी थे जयललिता थे
ଆଉ ଆମର ବିଏସ୍ପିର ମାୟାବତୀ ଥିବେ ତାଙ୍କ ଗଭର୍ଣ୍ଣମେଣ୍ଟରେ, ସେତେବେଳେ ଗଠବନ୍ଧନ ସରକାର ଥିବ। ତ ଏଇ ଯେତେବେଳେ ନ୍ୟୁକ୍ଲିୟର ଟେଷ୍ଟ କରିବେ ଥ୍ରୁ ଆଉଟ୍ ଇଣ୍ଡିଆରେ, ତ ଆମର ଯାହା ପ୍ରୋଟେଷ୍ଟ ହେବ ହେବ, ୱାର୍ଲଡରେ ତ ସମସ୍ତେ ଆମକୁ ଅପୋଜ୍ କରିବେ। ତ ଏମାନେ କ'ଣ କରିବେ, ମମତା ବାନାର୍ଜୀ, ମାୟାବତୀ ଆଉ ଆମର ଜୟଲଳିତା ତାଙ୍କ ଗଭର୍ଣ୍ଣମେଣ୍ଟରେ ଥିବେ, ସପୋର୍ଟ ୱିଡ୍ର କରିନେବେ। ଓକେ, ୱିଡ୍ର କରିନେଲେ କ'ଣ ହେବ ନା, ଗଭର୍ଣ୍ଣମେଣ୍ଟ ତାଙ୍କର ମେଜରିଟି ଲସ୍ କରିଯିବ, ଭାଙ୍ଗିଯିବ। ଓକେ, ତ ଫ୍ରଷ୍ଟ୍ରେଟେଡ଼୍ ହେଇକି ଇଏ କହିଥିବେ କି ଯାହା ହଉ ମୁଁ ଲାଇଫ୍ରେ ମ୍ୟାରେଜ୍ କରିନି ଭଲ ହେଇଛି, ଆଇ କ୍ୟାନ୍ ନଟ୍ ଟ୍ରଷ୍ଟେଡ଼୍ ଦ ଓମ୍ୟାନ୍। ଓକେ, ତ ଅଟଳ ବିହାରୀ ବାଜପେୟୀ ଏତେ ଫ୍ରଷ୍ଟ୍ରେଟେଡ଼୍ ହେଇଯାଇଥିବେ ଯେ, ଓକେ, କିନ୍ତୁ ସିଏ କହିବେ ତାଙ୍କର ସ୍ପିଚ୍, ଯଦି ସେଇ ସ୍ପିଚ୍ଟା ଶୁଣିବ, ଭେରି ଇନ୍ସପିରେସନାଲ୍ ସ୍ପିଚ୍, ସିଏ କହିବେ ତ ପାର୍ଟି ଆସିବ ଯିବ, ଓକେ, ପାର୍ଟି ଆଏଗା ଯାଏଗା, ଲେକିନ୍ ଦେଶ ରହନା ଚାହିଏ। ଓକେ, ତ ଗୋଟେ ଭିଜନାରୀ ଲିଡର୍ର କେଉଁ ଭଳିଆ ଆମର ମାନେ ତୁମର ରହିବ, ୟୁ ସୁଡ୍ ବି କଣ୍ଟ୍ରି ସୁଡ୍ ବି ଫାଷ୍ଟ। ସେ ତ ଚାହିଁଥିଲେ ତ ଟେଷ୍ଟ ନ କରିକି ଆରାମସେ 5 ବର୍ଷ ମାନେ ଗାଦିରେ ରହିପାରିଥାନ୍ତେ। ଓକେ, କିନ୍ତୁ ସିଏ ସେୟା କଲେନି। ତ ସିଏ କ'ଣ, ସିଏ ଜାଣିଥିଲେ ଯେ ମେ ବି ମୋ ଗଭର୍ଣ୍ଣମେଣ୍ଟ ରହିବନି, ମେ ବି ମୁଁ ପାୱାରରେ ରହିବେନି, ମେ ବି ମୋ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ, ଷ୍ଟିଲ୍ ଦେନ୍ ସିଏ ଏଇଭଳିଆ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଲେ। ଓକେ, ତ ଆଜିକାଲିକା ଡେଟ୍ରେ ତୁମେ ପାୱାରରୁ ଯଦି, ଓକେ, ଚାହିଁବ ତୁମେ ପାୱାରରୁ ବାହାରିବାକୁ, ତ କେହି ବି ଚାହିଁବେନି, ତେଣୁ ଦେଶବାସୀ ଯାଉ, କିନ୍ତୁ ମୁଁ ପାୱାରରେ ରହିବି। କିନ୍ତୁ ଅଟଳ ବିହାରୀ ବାଜପେୟୀ ଜଣେ ଲୋକ ଥିଲେ, ଓକେ, ତାଙ୍କର ମାନେ ଇଭିରେ ତାଙ୍କର କହନ୍ତି ନା, ତ ତୁମେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଜାଣିଥିବ ଯେ ଯେତେବେଳେ ପି ଭି ନରସିଂହ ରାଓ ଥିଲା, ଯେ ପି ଭି ନରସିଂହ ରାଓଙ୍କ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ତ ଜେନେରାଲି ଆମର ୟୁଏନ୍ ଜେନେରାଲ ଆସେମ୍ବ୍ଲିକୁ କିଏ ଗଭର୍ଣ୍ଣମେଣ୍ଟ ତରଫରୁ ଜଣେ ଆମର ଗଭର୍ଣ୍ଣମେଣ୍ଟର ଜଣେ ଯାଇକି ପ୍ରାଇମ୍ ମିନିଷ୍ଟର ଯାଆନ୍ତି, କି ତାଙ୍କର କିଏ ଜଣେ ଇମ୍ପୋର୍ଟାଣ୍ଟ ତାଙ୍କ ଦଳରୁ ଯାଆନ୍ତି, କିନ୍ତୁ ସିଏ ଅପୋଜିସନ୍ ଲିଡରକୁ ପଠାଇଥିଲେ ଅଟଳ ବିହାରୀ ବାଜପେୟୀଙ୍କୁ। ଓକେ, ତେଣୁ ଭାବିପାରୁଥିବ ଅଟଳ ବିହାରୀ ବାଜପେୟୀଙ୍କର ସେଇଭଳିଆ ହୋଲ୍ ଥିଲେ। ସିଏ କୌଣସି ମାନେ ଆଜିକା ଡେଟ୍ରେ କ'ଣ ମାନେ ଅପୋଜିସନ୍ ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ରହିବେ, ଅପୋଜିସନ୍ ଯିଏ ରହିବେ, ସେମାନେ ଯାହା କରିବେ ଅପୋଜିସନ୍ ବାଲା ତାକୁ ଅପୋଜ୍ କରିବେ, କିନ୍ତୁ ଅଟଳ ବିହାରୀ ବାଜପେୟୀ ସେଭଳିଆ ନଥିଲେ, ଯେଉଁଟା ଦେଶର ଭଲରେ ସେମାନେ ସପୋର୍ଟ କରୁଥିଲେ। ଓକେ, ତ ତାଙ୍କର ସେଥିପାଇଁ କେହି ଏମିତି ତାଙ୍କୁ ଲୋକମାନେ ବହୁତ ଭଲ ପାଉଥିଲେ, ଓକେ, ଅଟଳ ବିହାରୀ ବାଜପେୟୀଙ୍କୁ। ତ ସେଇ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ କି ଯେଉଁ ପାର୍ଟି ଆଏଗା ଯାଏଗା ଲେକିନ୍ ଦେଶ ରହନା ଚାହିଏ, ତ ଆମର ଯେଉଁ ଆମ ନେବରହୁଡ଼ରେ ଯେଉଁ ଚାଇନା ଅଛି, ଆମ ନେବରହୁଡ଼ରେ ପାକିସ୍ତାନ ଅଛି, ସୋ ଦେ ଆର୍ ଭିଡ଼ିଓ ମୁଁ ବନ୍ଦ କରିଦେଇଛି। ଓକେ, ତ ଦେ ଆର୍ ଆକ୍ଚୁଆଲି ଏବେ ଆସିଲା ଭିଡ଼ିଓ। ଓକେ, ତ ଆମର କ'ଣ ହେଉଛି, ଓକେ, ତ ଆମର କ'ଣ ହେଉଛି ନା, ତୁମର ତେଜସ୍ମିତା, ୱି ଆର୍ ଡୁଇଂ ଟୁଡେ ଇଣ୍ଡିଆ ଆଣ୍ଡ ରଷିଆ ରିଲେସନ୍ସିପ୍ ଉପରେ ଆମେ ଡିସ୍କସନ୍ କରୁଛେ। ଓକେ, ଇଣ୍ଡିଆ ଆଉ ରଷିଆ ରିଲେସନ୍ ଉପରେ ଡିସ୍କସନ୍ କରୁଛେ। ତ ତା'ର ବ୍ୟାକ୍ଗ୍ରାଉଣ୍ଡ ମୁଁ କହୁଛି ଯେ ଇଣ୍ଡିଆ ଆଉ ରଷିଆର ରିଲେସନ୍ସିପ୍ କେମିତି ଥିଲା ଆମର ଇଣ୍ଡିପେଣ୍ଡେନ୍ସରୁ ଅପ୍ ଟୁ 1991 ପର୍ଯ୍ୟନ୍ତ କେମିତି ଥିଲା। ଓକେ, ତ ସେଇ ଉପରେ ଆମେ ଡିସ୍କସନ୍ କରୁଛେ। ଆମେ କହୁଛେ ଯେ ରଷିଆ ହେଉଛି ଗୋଟେ ଓଲ୍ଡ ଆଉ ଟ୍ରଷ୍ଟେଡ୍ ଫ୍ରେଣ୍ଡ। ଓକେ, ପ୍ରତି ମୋମେଣ୍ଟରେ ଆମର ଦୁଃଖ ସୁଖ ଭଲ ମନ୍ଦ, ଓକେ, ଅପ୍ ଆଣ୍ଡ ଡାଉନରେ ସବୁବେଳେ ଠିଆ ହେଇଛି। ସେ 1971 ୱାର୍ରେ ବି ଆମକୁ ସପୋର୍ଟ କରିଥିଲା, ଓକେ, ଯେଉଁ ପାକିସ୍ତାନ ଏଗେନଷ୍ଟରେ ଯେତେବେଳେ ୟୁଏସ୍ ଆସିକି ଆମକୁ ପାକିସ୍ତାନକୁ ହେଲ୍ପ କରୁଥିଲା, ଆଉ ରଷିଆ ଆମକୁ ହେଲ୍ପ କରୁଥିଲା। ଇଭିନ୍ ଇଫ୍ ଆମେ ଯେତେବେଳେ ନ୍ୟୁକ୍ଲିୟର୍ ଟେଷ୍ଟ କଲେ, ତ ସେତେବେଳେ ଗୋଟେ କଣ୍ଟ୍ରି ଯିଏକି ଅପୋଜ୍ କରିନଥିଲା ଆଉ ସପୋର୍ଟ କରିଥିଲା ଇଣ୍ଡିଆର ନ୍ୟୁକ୍ଲିୟର୍ ଟେଷ୍ଟକୁ, ସିଏ ହେଉଛି କିଏ ନା, ରଷିଆ। ଓକେ, ଆଜିକା ଡେଟ୍ରେ ତୁମେ ଦେଖିବ ଆମର ଯଦି ମାନେ 60%ରୁ ଅଧିକ ଡିଫେନ୍ସ ଫୋର୍ସ, ଡିଫେନ୍ସ ଆମର ଇକ୍ୱିପମେଣ୍ଟ ଆମେ କେଉଁଠୁ ଇମ୍ପୋର୍ଟ କରୁଛେ ନା, ରଷିଆରୁ। ଓକେ, ତ ରଷିଆ ଇଭିନ୍ ଇଫ୍ ତୁମର ଯେଉଁ ପୋଖରାନ, ଯେ ଯେତେବେଳେ ଆମର ଯେଉଁ ପୁଲବାମାରେ ଯେଉଁ ଆଟାକ୍ ହେଲା, ଯେଉଁଥିରେ କି 40 ଜଣ ଯବାନଙ୍କୁ ମାରିଦେଲେ, ତ ଯଦି ଯେଉଁ P5 କଣ୍ଟ୍ରି ଭିତରୁ ଫାଷ୍ଟ କଣ୍ଟ୍ରି ଯିଏକି ଇଣ୍ଡିଆକୁ ର ଇଣ୍ଡିଆ ଫରରେ କହିଥିବ, ଇଣ୍ଡିଆକୁ ସପୋର୍ଟ କରିବାକୁ କହିଛି ଯେ ଇଣ୍ଡିଆ ସୁଡ୍ ଟେକ୍ ଷ୍ଟ୍ରଙ୍ଗ ଆକ୍ସନ୍ ଏଗେନ୍ଷ୍ଟ ଟେରରିଜିମ୍, କାରଣ ଇଣ୍ଡିଆର ଏଇଟା ହେଉଛି ଯେ ଦିସ୍ କ୍ୟାନ୍ ନଟ୍ ବି ଆକ୍ସେପ୍ଟେଡ଼, ଯେଉଁ ଟେରରିଜିମ୍ ଏଗେନ୍ଷ୍ଟରେ ଷ୍ଟ୍ରିଙ୍ଗ ଯେଉଁ ଷ୍ଟ୍ରଙ୍ଗ ଆକ୍ସନ୍ ଯେଉଁ ନିଆଯାଏ, ନିଆଯିବା ଦରକାର ଇଣ୍ଡିଆ। ତ ପୁଟିନ୍ ପୁରା ଆମର ଖୋଲାଖୋଲି ଭାବରେ ମାନେ ଇଣ୍ଡିଆକୁ ସପୋର୍ଟ କରିଥିଲେ। ଓକେ, ତ ଡେଫିନେଟଲି ହେଉଛି ଯେ ଇଣ୍ଡିଆ ଆଉ ରଷିଆ ରିଲେସନ୍ସିପ୍ରେ 1991 ପର୍ଯ୍ୟନ୍ତ ଆମେ କ'ଣ ନା, ଇଭିନ୍ ଇଫ୍ ତୁମେ ଦେଖିବ ଜବାହରଲାଲ ନେହେରୁ ମୋର୍ ଟିଲ୍ଟେଡ଼୍ ଟୁୱାର୍ଡ଼ସ୍ ସୋସିଆଲିଜିମ୍, ସୋସିଆଲିଷ୍ଟିକ୍ ମାନେ ରଷିଆକୁ, ରଷିଆର ଯେଉଁ ସୋସିଆଲିଷ୍ଟିକ୍ ଆଇଡ଼ିଓଲୋଜିକୁ ସେ ବେଶୀ ପସନ୍ଦ କରୁଥିଲେ। କିନ୍ତୁ ଯେତେବେଳେ 1991 ପରେ
ଯେତେବେଳେ ଆମର ଡିସଇଣ୍ଟିଗ୍ରେଟ୍ ହେଇଯିବ ଆମ ୟୁଏସଏସଆର ଯେତେବେଳେ ଡିସଇଣ୍ଟିଗ୍ରେଟ୍ ହେଇଯିବ ସେତେବେଳେ କ'ଣ ନା ଆମର ସେଇ ଯେଉଁ ମାନେ ସପୋର୍ଟ ମିଳୁଥିଲା ୟୁଏସଏସଆରରୁ ଆଉ ସେଇ ସପୋର୍ଟ ମିଳିବନି ତ ଧୀରେ ଧୀରେ ଆମେ କ'ଣ କରିବା ନା ସୋସିଆଲିଷ୍ଟିକ୍ ଆଇଡ଼ିଆରୁ ଆମେ ଧୀରେ ଧୀରେ କ୍ୟାପିଟାଲିଜିମ୍ ଆଡ଼କୁ ଆମେ ଯିବା ତ ୟୁଏସ୍ ତମେ ଜାଣିଛ ଗୋଟେ କ୍ୟାପିଟାଲିଷ୍ଟ କଣ୍ଟ୍ରି ତାଙ୍କର ଆଇଡ଼ିଓଲୋଜି ହେଉଛି କ୍ୟାପିଟାଲିଷ୍ଟ ଓକେ ତ ଆମେ କ୍ୟାପିଟାଲିଷ୍ଟ ଆଇଡ଼ିଓଲୋଜିକୁ ଯିବା ଆଉ ଧୀରେ ଧୀରେ ୱି ଆର୍ ମୋର୍ ଟିଲ୍ଟେଡ୍ ଟୁୱାର୍ଡ଼ସ୍ ୟୁଏସ୍ଏ କାହିଁକି ନା ଯିଏ ପାୱାରଫୁଲ୍ ରହିବ ସମସ୍ତେ ଚାହାନ୍ତି ଯେ ତାର ସାଙ୍ଗ ହେବା ପାଇଁ ଓକେ କ୍ଲାସ୍ରେ ଜଣେ ଭଲ ପଢ଼ୁଥିଲେ ସମସ୍ତେ ଚାହାନ୍ତି ଭଲ ପିଲାର ସାଙ୍ଗ ହେବା ପାଇଁ ଓକେ ସିମିଲାର୍ଲି ତ ଆମେ କ'ଣ କରିବା ମୋର୍ ଟିଲ୍ଟେଡ୍ ଟୁୱାର୍ଡ଼ସ୍ ଆମର ୟୁଏସ୍ଏ ଯାହାଫଳରେ କି ଆମେ ରଷିଆ ସାଙ୍ଗରେ ଓକେ ଯେତିକି କ୍ଲୋଜନେସ୍ ଥିଲା ମେ ବି ସେଇଥିରେ କିଛି କମ୍ ହେଇଯାଇଛି ଓକେ ତ ଯେଉଁ କହନ୍ତିନି ତ ଆମର ସେଇ ଯେଉଁ ଫ୍ରେଣ୍ଡସିପ୍ଟା ବାଣ୍ଟି ହେଇଗଲା ୟୁଏସ୍ ଆଉ ରଷିଆ ଭିତରେ ଆମର ଫ୍ରେଣ୍ଡସିପ୍ଟା ବାଣ୍ଟି ହେଇଗଲା ଆମେ କ'ଣ କରୁଛେ ଦୁଇଟା ଡଙ୍ଗାରେ ଗୋଡ଼ ରଖିକି ନିଜକୁ ବାଲାନ୍ସ କରିବାକୁ ଚାହୁଁଛେ ଆଉ ଦୁଇ ଜଣ ଯାକ ହେଉଛନ୍ତି ଆଣ୍ଟିବାଟି ଟୁ ଇଚ୍ ଅଦର ରଷିଆ ଆଉ ୟୁଏସ୍ ଦୁଇଟା ଦୁଇ ଜଣ ଯାକ କ'ଣ ନା ପରସ୍ପରର ଯେଉଁ ପରମ ଶତ୍ରୁ ଆମେ କହିଲେ କିନ୍ତୁ ଆମେ କ'ଣ କରୁଛେ ବେଟର୍ ରିଲେସନ୍ ରଖିବାକୁ ଚାହୁଁଛେ ୟୁଏସ୍ ସାଙ୍ଗରେ ବି ବେଟର୍ ରିଲେସନ୍ସିପ୍ ରଖିବାକୁ ଚାହୁଁଛେ ରଷିଆ ସାଙ୍ଗରେ ବି ବେଟର୍ ରିଲେସନ୍ସିପ୍ ରଖିବାକୁ ଚାହୁଁଛେ ତ ଆମେ ଇଣ୍ଡିଆ ସବୁବେଳେ ଦୁଇଟା ଡଙ୍ଗାରେ ଗୋଡ଼ ଦେଇକି ରଖିଲା ଭଳିଆ ଟ୍ରାଏ କରୁଛି ଓକେ ତ ଇଏ ହେଉଛି ଆମର କ'ଣ ନା ବ୍ୟାକ୍ଗ୍ରାଉଣ୍ଡ କିନ୍ତୁ ଆମେ ଦେଖିବା ନା ରିସେଣ୍ଟ ଟାଇମ୍ରେ ଆମର କ'ଣ କ'ଣ ଆମର ଇଣ୍ଡିଆ ଆଉ ୟୁଏସ୍ ରିଲେସନ୍ ଯେଉଁ ରଷିଆ ରିଲେସନ୍ସିପ୍ରେ ଅଛି ତ ଇଣ୍ଡିଆ ରଷିଆ ରିଲେସନ୍ସିପ୍କୁ ନେକ୍ସଟ ଲେବୁଲ୍କୁ ନେଇଥିବା ଯୋଗୁଁ ତମର ରଷିଆର ହାଇଏଷ୍ଟ ଯେଉଁ ସିଭିଲିଆନ୍ ଆୱାର୍ଡ଼ ଓକେ ଅର୍ଡ଼ର୍ ଅଫ୍ ଆଣ୍ଡ୍ରୁ ଆପେଷ୍ଟଲ୍ ତ ସେଇ ଯେଉଁଟା ଓକେ ତ ସେଇଟା କ'ଣ ହେଉଛି ନା ଆମର ନରେନ୍ଦ୍ର ମୋଦିକୁ ଦିଆଯାଇ ନରେନ୍ଦ୍ର ମୋଦିଙ୍କୁ ଆମର ଦିଆଯାଇଛି ତ ରଷିଆର ହାଇଏଷ୍ଟ ଯେଉଁ ଆମର ଆୱାର୍ଡ଼ ତାପରେ ତମେ ଦେଖିବ ଇଣ୍ଡିଆ ଆଉ ରଷିଆ ଭିତରେ ଆମର ଗୁଡ଼ାଏ ଡିଫେନ୍ସ ଏକ୍ସରସାଇଜ୍ ହେଉଛି ଯେମିତିକି ଆମେ କହିଲେ ଇନ୍ଦ୍ର ଗୋଟେ ଏକ୍ସରସାଇଜ୍ ହେଉଛି ଯେଉଁଟାକି ଟ୍ରାଇ ସର୍ଭିସ୍ ଏକ୍ସରସାଇଜ୍ ମାନେ ଆମ ତରଫରୁ ମିଲିଟାରୀ ନେଭି ଆଉ ଏୟାରଫୋର୍ସ ତାଙ୍କ ତରଫରୁ ମିଲିଟାରୀ ନେଭି ଏୟାରଫୋର୍ସ ଆସୁଛନ୍ତି ତ ଇଣ୍ଡିଆ ରଷିଆ ରିଲେସନ୍ସିପ୍କୁ ଆମେ ପୁରା ବାଣ୍ଟି ଦେବା ଯେ ଆମର ଟ୍ରେଡ଼୍ରେ କ'ଣ କ'ଣ ରିଲେସନ୍ସିପ୍ ଅଛି ଆମକୁ ଡିଫେନ୍ସରେ କେଉଁ କେଉଁ ଯେଉଁ କ'ଣ କ'ଣ ଯେଉଁ କୋପରେସନ୍ ଅଛି ତାପରେ ଆମେ ଆମ ଭିତରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ନେଇକି ଅଛି କ'ଣ କଲଚରାଲକୁ ନେଇକି ଅଛି କ'ଣ ଓକେ ତ ଟୋଟାଲ ସ୍ପେସ୍ରେ ନେଇକି କ'ଣ ନ୍ୟୁକ୍ଲିଅର୍ ପାୱାରରେ କ'ଣ କ'ଣ ଆମେ କହିବା ଯେ କୁନ୍ଦଲକୁଲମ୍ ନ୍ୟୁକ୍ଲିଅର୍ ପାୱାର ପ୍ଲାଣ୍ଟ କାହା ହେଲ୍ପରେ ଆମର ହେଇଛି ନା ରଷିଆ ହେଲ୍ପରେ ହେଇଛି ଆମେ କହିବା ଇସ୍ରୋ ଏବେ ଯେଉଁ ଗଗନାୟନ ମିଶନ ପଠାଉଛି ତ ସେଇଥିରେ ଯେଉଁ ଲୋକମାନେ ଯିବେ ତାଙ୍କୁ ଟ୍ରେନିଂ କିଏ ଦେଉଛି ନା ରଷିଆନର ଗଭର୍ଣ୍ଣମେଣ୍ଟ ଆମର ତାଙ୍କର ଯେଉଁ ସ୍ପେସ୍ ମିଶନ ତାଙ୍କର ଯେଉଁ ଅଛି ରସ୍କୋମସ୍ ତ ରଷିଆନ ଆମର ସ୍ପେସ୍ ଯେଉଁ ରିସର୍ଚ୍ଚ ଅର୍ଗାନାଇଜେସନ୍ ସିଏ ଆମକୁ ହେଲ୍ପ କରୁଛି ଓକେ ତ ଏଇଥିରେ ଆମେ ଦେଖିବା ୱାନ୍ ବାଇ ୱାନ୍ ଯେ ଡିଫରେଣ୍ଟ ଏରିଆରେ ଇଣ୍ଡିଆ ଆଉ ରଷିଆ ଭିତରେ କ'ଣ କ'ଣ ରିଲେସନ୍ସିପ୍ ଥିଲା ଓକେ ସୋ ଲେଟ୍ ମି ଶେୟାର ଦ ସ୍କ୍ରିନ୍ ସୋ ଇଜ୍ ଇଟ୍ ଭିଜିବଲ୍ ଟୁ ଅଲ୍ Yes, sir. ଓକେ ୟେସ୍ ସାର୍ ତ ଆମର କ'ଣ ନା ଇଣ୍ଡିଆ ରଷିଆ ରିଲେସନ୍ସିପ୍ ତ ଏଥିରେ କ'ଣ ନା ରଷିଆ ହାଜ୍ ବିନ୍ ଏ ଲଙ୍ଗ୍ ଷ୍ଟାଣ୍ଡିଂ ଆଣ୍ଡ ଟାଇମ୍ ଟେଷ୍ଟେଡ଼୍ ପାର୍ଟନର୍ ଫର୍ ଇଣ୍ଡିଆ ପ୍ରତି ମୋମେଣ୍ଟରେ ଆମର ଭଲ ମନ୍ଦରେ ଠିଆ ହେଇଛି ତ ଇଣ୍ଡିଆ ଆଉ ରଷିଆ ୱି ଆର୍ ଆକ୍ଚୁଆଲି ବିକେମ୍ ଏ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଇନ୍ 2000 ଓକେ ତ 2000 ଆମେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଓକେ ତ ପ୍ରୋଭାଇଡ଼୍ ଆଡ଼ିସନାଲ୍ ମାନେ ଇମ୍ପିଟସ୍ ଟୁ ଦ ବାଇଲାଟେରାଲ୍ ଟାଏଜ୍ ଆଣ୍ଡ କଣ୍ଟ୍ରିବ୍ୟୁଟେଡ଼୍ ଟୁ ଆସ୍ ଦ ଏନ୍ହାନ୍ସମେଣ୍ଟ ଅଫ୍ ଦ କୋଅପରେସନ୍ ଇନ୍ ଅଲମୋଷ୍ଟ ଅଲ୍ ଏରିଆରେ ତ ଫାର୍ଷ୍ଟ କଥା ହେଉଛି ଯେ ଇଏ ହେଉଛି ଆମର ଗୋଟେ ଟ୍ରଷ୍ଟେଡ଼୍ ଫ୍ରେଣ୍ଡ 2000 ଆମେ ଇଣ୍ଡିଆ ଆଉ ରଷିଆ ଭିତରେ ଆମେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ସାଇନ୍ କରିଥିଲେ ପୁଣି ଯେତେବେଳେ 10 ବର୍ଷ ପରେ 2010ରେ ଇଣ୍ଡିଆ ବିକେମ୍ ଓକେ ଦ ସ୍ପେସିଆଲ୍ ଆଣ୍ଡ ପ୍ରିଭିଲେଜ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ତ ଆମେ ଆଉ ଗୋଟେ ଲେବୁଲକୁ ଆମର ଫ୍ରେଣ୍ଡସିପ୍କୁ ବଢ଼େଇଲେ ତ ପ୍ରଥମେ ଥିଲେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ 2000ରେ 2010ରେ ଆମର ସେ ଏଇଟାକୁ ସ୍ପେସିଆଲ୍ ଆଣ୍ଡ ପ୍ରିଭିଲେଜ୍ଡ ଓକେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ହେଇଗଲା ଓକେ ତାପରେ ତମେ ଜାଣୁଛ ଯେ ଇଣ୍ଡିଆ ଆଉ ରଷିଆ ଭିତରେ ଯେଉଁ ରିଲେସନ୍ସିପ୍ଟାକୁ ଗୋଟେ ନେକ୍ସଟ ଲେବୁଲକୁ ନିଆଯାଇଛି ଓକେ ସ୍ପେସିଆଲ୍ ଆଉ ପ୍ରିଭିଲେଜ୍ ଆମେ କହିବାକୁ କହିଲେ ଯେଉଁ ରିଲେସନ୍ସିପ୍ ଅଣାଯାଇଛି ତ ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଆମର
जो हाईएस्ट ऑनर ऑफ द आमर रशियार जोटा कि ऑर्डर ऑफ द सेंट एंड्रयू आपोस्टल तो यहाँ दिया ओके तो कौन पे दिया नरेंद्र मोदी को ना फॉर प्रमोटिंग बायलैटरल स्पेशल एंड प्रिविलेज स्ट्रेटेजिक पार्टनरशिप तो इंडिया रशिया रिलेशनशिप को जो नेक्स्ट लेवल को लेकिन गले नरेंद्र मोदी तो से अवार्डा दिखाई पुतिन जो हमरो ओनली P5 लीडर हु टेलीफोन मोदी आफ्टर पुलवामा टेरर अटैक ओके तो जड़े सांग ही जो विपदे पड़े सांग ही इमिडियेटली आमको कौन करेंगे ना दुख जनइब तेणु पुतिन इमिडियेटली फोन कले नरेंद्र मोदी को एंड गिव द सिंपाथी रिलेटेड टू आम जो पुलवामा टेरर अटैक एंड ही डिफेंडेड से कहले जे इंडिया हाज द राइट टू सेल्फ डिफेन्स जे भाई तुम्हें छाड़नी ओके चुन चुन के बदला नि ओके तो सेमाने कौन होती ना पुटिन डेफिनेटली आमको कौन कर ना जो रशिया आमको डेफिनेटली आज ए फास्ट कंट्री हिसाब से सपोर्ट हाथ बढ़ेक आसाला ओके तेणु इंट्रोडक्शन तुम एति लिखिपर जे आमर ये हूँ ट्रस्टेड आउ टाइम लॉन्ग स्टैंडिंग एंड ट्रस्टेड फ्रेंड 2000 आम स्ट्राटेजिक पार्टनरशिप थी 2010 रे स्पेशल एंड प्रिविलेज स्ट्राटेजिक पार्टनरशिप थी आम भितर बेटर रिलेशनशिप जो आम मैंने एग्जाम्पल तुम्हें दे पारे जो नरेंद्र मोदी को आम अर्डर हाईएस्ट जो अनर अर्डर अफ द सेंट एंड्रयू आपोस्टल दि जाए पुलवामा अटाक रे पुटिन होती जड़े P5 लिडर जिकि नरेंद्र मोदी को फोन करके दुख जनइले आ कहले जे यू हाव द राइट टू सेल्फ डिफेन्स ओके तो यहाँ हूँ कौन इंट्रोडक्शन तापर पॉलिटिकल रिलेशनशिप जब देख इंडिया और रशिया भितरे प्रति वर्ष गोटे बायलैटरल टॉक हुए ओके तो प्रति वर्ष इंडिया और रशिया भितर गोटे हुए आनुआली हुए आनुआली मैंने कौन ना प्रति वर्ष हम आउ अल्टरनेटिवली हम सपोज ये वर्ष आमर है रशिया 2022 आमर हम इंडिया 2023 रशिया 2024 आमर इंडिया रे तो अल्टरनेटिवली हम गोटे वर्ष आम इंडिया रे नेक्स्ट वर्ष आम कौटी ना रशिया रे ओके तो अल्टरनेटिवली आम रशिया और इंडिया रे आम कौन हुए ना जो आनुआल समिट आम हुए तो आम 2018 व्लाडिमीर पुतिन आसते न्यू दिल्ली में होता तो 2019 आम कौटी है रशिया 2020 इंडिया होता 2021 आमर कौटी हम ना रशिया तो अल्टरनेटिवली आम भितर इंडिया और रशिया भितर ये जो बायलैटरल टॉक हुए ओके ता छड़ा आउ को कोठी हमें भेट होचे तो आमर गोटे इनफॉर्मल समिट होता सोची रे तो 2018 फास्ट इनफॉर्मल समिट ता छड़ा हमें ब्रिक्स रे दिजन जाक मेंबर आमर ब्रिक्स रे आमर ब्राजिल अच्छी रशिया इंडिया तो रशिया और इंडिया दिजन जाक मेंबर तो जनरली ये जो ब्रिक्स मीटिंग रे आमर भेट हुए सांघाई कोऑपरेशन ऑर्गेनाइजेशन तो सेथिरे भी आमर कोन होचे ना रशिया गोटे भी मेंबर आउ इंडिया भी गोटे मेंबर तो सेठी भी आमर कौन हुए ना ता साइड लाइन में बायलेटरल टॉक हुए ओके ता छड़ा आमर हाई लेवल ऑफ इंटरेक्शन बिटवीन कंट्री सब चले ओके दीटा जिनस मन रख आम भितर इंडिया और रशिया भितर जो कोऑपरेशन रे दीटा इम्पोर्टेंट ग्रुप अच्छी तो से ग्रुप रो ना कौन ना गोटे ग्रुप है ट्रेड एंड इकोनॉमिक ट्रेड इकोनॉमिक साइंटिफिक टेक्नोलॉजिकल एंड इकोनॉमिक कोऑपरेशन तो जोटा को आम कहे IRIGCTEC ओके तो यहाँ आमर चेयर बाय आम एक्सटर्नल अफेयर मिनिस्टर और रशियन रो डेप्यूटी प्राइम मिनिस्टर मिसिक ये आम करती ओके सेकेंड गोटे हूँ आमर कौन ना आमर मिलिटारी टेक्निकल कोऑपरेशन गोटे हूँ ओके तो से कौन हो आम डिफेन्स मिनिस्टर मैंने आनुआली मीट कर ओके तो ये आम कौन कौन हाई लेवल ऑफ मीटिंग होची आम कहले प्रति अल्टरनेटिव डे रे आमर कोठी ना इंडिया और रशिया भितर जो मीटिंगटा हुए ओके ता छड़ा आम वी आर बोथ मेंबर ऑफ आमर ब्रिक्स है एससीओ है आउ गोटे RIC ओके रशिया इंडिया चाइना बोली गोटे अच्छी RIC ऑर्गेनाइजेशन से भी इंडिया और रशिया बोथ थर हो कौन ना मेंबर ओके तापर जो ट्रेड आउ इकोनॉमिक रिलेशनशिप देख जे आम भितर के बिजनेस हूँ बायलैटरल ट्रेड हूँ ओके तो जब देख एम टार्गेट केबे करी ना 2014 रे टार्गेट करते जे आम भितर जी बायलैटरल ट्रेड हूँ ओके
ମାନେ 2030 ସୁଦ୍ଧା ସରି 2025 ସୁଦ୍ଧା ଆମେ ଏଟାକୁ ବଢ଼େଇକି 30 ବିଲିଅନ୍ ଡଲାରର ବିଜନେସ୍ କରିବୁ। ତ ଏବେ ଯେତିକି ଆମର ହେଉଛି ତ 2000 ଆମର 25 ସୁଦ୍ଧା ଯେଉଁ 2000 ଆମର 25 ସୁଦ୍ଧା ଆମର ଏଟା 30 ବିଲିଅନ୍ ଡଲାର ହେବା କଥା, କିନ୍ତୁ ଏ 2000 ଯେଉଁ 25ର ଟାର୍ଗେଟ 30 ବିଲିଅନ୍, ତ ସେଇଟା ଅଲରେଡ଼ି ଇଣ୍ଡିଆ ଆଚିଭ୍ କରିଦେଇଛି। ଇଣ୍ଡିଆ ଆଉ ରଷିଆ ଆଚିଭ୍ କରିଛନ୍ତି 2017, ମାନେ 2017 ସେମାନେ ଅଲରେଡ଼ି 30 ବିଲିଅନ୍ ଡଲାରର ଟ୍ରେଡ୍ କରିଥିଲେ। ତ ବର୍ତ୍ତମାନ କ'ଣ କରାହେଲା, ଅଲରେଡ଼ି ଟାର୍ଗେଟ ଯେହେତୁ ଫୁଲଫିଲ୍ ହେଇଯାଇଛି, ସେମାନେ ନେକ୍ସଟ ଟାର୍ଗେଟ କରିଛନ୍ତି 50 ବିଲିଅନ୍ ଡଲାର ବାଏ ଆମର 2025 ସୁଦ୍ଧା ହେବା କଥା। ଓକେ, ନେକ୍ସଟ ହେଉଛି ଯେ ଆମର ଯେଉଁ ତା ଛଡ଼ା ଆମର ଇନଭେଷ୍ଟମେଣ୍ଟ ଟାର୍ଗେଟ ହାଭ୍ ବିନ୍ ରେଜ୍ ଫ୍ରମ୍ ଆମର USD 30 ବିଲିଅନ୍ ଟୁ USD ଆମର 50 ବିଲିଅନ୍ ବାଏ 2025। ଏବେ କହିଲେ ଯେ ଆମେ ଆଗରୁ କ'ଣ ଟାର୍ଗେଟ ରଖିଥିଲେ ଇଣ୍ଡିଆ ଆଉ ରଷିଆ ଭିତରେ, ଯେ 2025 ସୁଦ୍ଧା ଆମେ 30 ବିଲିଅନ୍ ଡଲାର ବିଜନେସ୍ କରିବା। ଓକେ, କିନ୍ତୁ ଯେହେତୁ ଆମେ 2017 30 ବିଲିଅନ୍ ଆଚିଭ୍ କରିଦେଲେ, ତ ଏହି ନମ୍ବରଟାକୁ ବଢ଼େଇକି ଏବେ 50 ବିଲିଅନ୍ ହେଇଯାଇଛି ବାଏ 2025। ଓକେ, ତାପରେ ଆମର ଦେଖିବା ବାଇଲେଟ୍ରାଲ ଟ୍ରେଡ୍। ଆଚ୍ଛା, ଇଣ୍ଡିଆ US ସାଙ୍ଗରେ କେତେ ଆମର ଯେଉଁ ବିଜନେସ୍ କରୁଛି ବାଇଲେଟ୍ରାଲ ଟ୍ରେଡ୍, ଏନି ଆଇଡ଼ିଆ, ରଫ୍ ଆଇଡ଼ିଆ ଏନି? ଶହେ ମାନେ ଖାଲି କୁହ ଯେ 100 ବିଲିଅନ୍ ଉପରେ ନା ତଳେ? ଉପରେ ସାର୍। ଓକେ, ତ ଆରାଉଣ୍ଡ ଆମର 142 ବିଲିଅନ୍ ଡଲାର ଆମର ଇଣ୍ଡିଆ US ଭିତରେ ରିଲେସନ୍ସିପ୍ରେ ଆମେ ବିଜନେସ୍ କରୁଛେ। ତମେ ରଷିଆ ଦେଖିଲେ ତା ଆଗରେ ବହୁତ କମ୍। ଆମେ ଟାର୍ଗେଟ କରୁଛେ ଯେ ଓକେ 2025 ସୁଦ୍ଧା ଆମର 25 ବିଲିଅନ୍ ଯେଉଁ 50 ବିଲିଅନ୍ ଡଲାରର ଟ୍ରେଡ୍ କରିବା ପାଇଁ। ସାର୍ ଓକେ, ଟ୍ରେଡ୍ ରେ ୱେପନ୍ ଡିଲିଂ ବି ଆସିବ କି, ଏ ଯୋଉ S-400 ଯୋଉଟା? ହଁ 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 ସବୁ ସାର୍, ଗୋଟେ ଗୋଟେ S-400 ର ଦାମ ତ 200 ସମଥିଂ ସାର୍। ମିଲିଅନ୍ ନା ମିଲିଅନ୍? ବିଲିଅନ୍ ସାର୍, ବିଲିଅନ୍। ତ ଏଇଥିରେ ଲେଖା ହେଇଛି କ'ଣ କ'ଣ ଆମର ଯେଉଁ କରାଯାଉଛି, ଆମେ ଡିସ୍କସନ୍ କରିବା ବର୍ତ୍ତମାନ। ଓକେ, ସୋ ବାଇଲାଟ୍ରାଲ ଟ୍ରେଡ୍ ତ 2000 ତମେ ଦେଖିବ ଡାଟା ଆକ୍ଚୁଆଲି ଯେଉଁ ଦେଇଛି ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ରେ, ବାଇଲାଟ୍ରାଲ ଟ୍ରେଡ୍ 2017-18 ଆମର ହେଉଥିଲା 10.69 ବିଲିଅନ୍ ଡଲାର। ଓକେ, ତ 21.3% ଇନକ୍ରିଜ୍ ଓଭର ଆମର ଟୁ ମାନେ 16-17। ଏଇଟା ଏଇ ଡାଟାଟା ଏବେ ଅପଡ଼େଟ୍ କରିବ। ଓକେ, ତ 18-19 କିମ୍ବା ସରି 19-20 ଆମର କେତେ ନା ନଟ୍ ମୋର ଦେନ୍ ଆମର ହେଉଛି କ'ଣ, ଆମର ଏଇଟା ନଟ୍ ମୋର ଦେନ୍ ଆମର 12 କିମ୍ବା 13 ବିଲିଅନ୍ ଡଲାରରୁ ଅଧିକ ହେଇନଥିବ। ଓକେ, ଗୋଟେ ମିନିଟ୍, ଟ୍ରେଡ୍ ଆଣ୍ଡ ଇକୋନୋମିକ ରିଲେସନ୍ ଆମର 30 ବିଲିଅନ୍ ଡଲାର ହେଉଛି 2025 ସୁଦ୍ଧା, ଅଲରେଡ଼ି 2017 ଆମେ ଟାର୍ଗେଟ ପୂରଣ କରିସାରିଲେଣି। ଓକେ, ଏଇଟା ଇନଭେଷ୍ଟମେଣ୍ଟ ଆକ୍ଚୁଆଲି, ବାଇଲେଟ୍ରାଲ ଟ୍ରେଡ୍ ନୁହେଁ, ଇନଭେଷ୍ଟମେଣ୍ଟ। ଓକେ, ତ ଆମର ଆକ୍ଚୁଆଲି ଟ୍ରେଡ୍ ହେଉଛି କେତେ ନା 10.69 ବିଲିଅନ୍, କିନ୍ତୁ ଏଇଟା ହେଉଛି କ'ଣ ନା ଇନଭେଷ୍ଟମେଣ୍ଟ। ସପୋଜ୍ ଆମର କୌଣସି ତାଙ୍କର ରଷିଆନ୍ କମ୍ପାନୀ ଏମାନେ ଆସିକି ଆମର ଇନଭେଷ୍ଟମେଣ୍ଟ କରୁଛନ୍ତି ସପୋଜ୍ ଇଣ୍ଡିଆରେ ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟରରେ, ହେଟା ଟୋଟାଲ ଇନଭେଷ୍ଟମେଣ୍ଟ ଟାର୍ଗେଟ୍ ହେଉଛି ଆମର 50 ବିଲିଅନ୍ ଡଲାର ବାଏ 2025, କିନ୍ତୁ ଟ୍ରେଡ୍ ହେଉଛି ଆମର ନଟ୍ ମୋର ଦେନ୍ ଆମର ଯେଉଁ 12 ବିଲିଅନ୍ ଡଲାର ଆମର ହେଇନଥିବ। ଓକେ, ଚେକ୍ କରିବ ଏଇଟା ମାନେ ପୂର୍ବ ଡାଟାଟା ଆକ୍ଚୁଆଲି 10.6 ବିଲିଅନ୍ ଡଲାର ଯେଉଁଟାକି ଆମର ପୂର୍ବର ଡାଟା। ଓକେ, ତ ଆମେ ଆକ୍ଚୁଆଲି ରଷିଆରୁ ଆମେ କ'ଣ ଇମ୍ପୋର୍ଟ କରୁଛେ ଆଉ କ'ଣ ଏକ୍ସପୋର୍ଟ କରୁଛେ, ତ ଇଟ୍ ଇନକ୍ଲୁଡ଼ ରଷିଆନ୍ ଏକ୍ସପୋର୍ଟ ଟୁ ଇଣ୍ଡିଆ। କ'ଣ କ'ଣ ଆମର ଏକ୍ସପୋର୍ଟ କରୁଛେ ଯେ 8.6 ବିଲିଅନ୍ ଡଲାର, ଆଉ ଇଣ୍ଡିଆ ଏକ୍ସପୋର୍ଟ କରୁଛି କେତେ ନା 2.1 ବିଲିଅନ୍ ଡଲାର, ମାନେ ଆମେ ନେଟ୍ ଲସ୍ରେ ରହୁଛେ, ଅଧିକ ଇମ୍ପୋର୍ଟ କରୁଛେ କମ୍ ଏକ୍ସପୋର୍ଟ କରୁଛେ। ତ ଆମେ କ'ଣ କ'ଣ ମେଜର୍ ଆଇଟମ୍ ଆମେ ରଷିଆରୁ ଆଣୁଛେ ନା, ମିନେରାଲ ଫୁଏଲ୍ ହେଲା, ମିନେରାଲ ଅଏଲ୍ ହେଲା, ତାପରେ ବିଟୁମିନସ୍ ସବଷ୍ଟାନ୍ସ ହେଲା, ନ୍ୟାଚୁରାଲ ଆଣ୍ଡ ଅର୍ ଆମର କଲଚର ପଲ୍ ହେଲା, ପ୍ରିସିୟସ୍ ଆଣ୍ଡ ସେମି ପ୍ରିସିୟସ୍ ଷ୍ଟୋନ୍ ହେଲା, ଏଇସବୁ ଜିନିଷ ଗୁଡ଼ାକ ଆମର ମେଟାଲ ଫର୍ଟିଲାଇଜର, ନ୍ୟୁକ୍ଲିଅର ରିଆକ୍ଟର, ବଏଲର, ମେସିନାରୀ ଆଣ୍ଡ ମେକାନିକାଲ ଆପ୍ଲିଆନ୍ସ। ଓକେ, ନେକ୍ସଟ ଆମର କ'ଣ ହେଉଛି ଯେ
ଇଣ୍ଡିଆରୁ କ'ଣ ଆମର ଯେଉଁ ଆମେ ଏକ୍ସପୋର୍ଟ କରୁଛେ ରଷିଆକୁ, ତେଣୁ ଆମ ପାଖରେ ଯାହା ଅଛି, ଆମ ପାଖରେ କ'ଣ ଅଛି ନା, ଆମ ପାଖରେ ଟି, କଫି, ସ୍ପାଇସ୍ ଏଗୁଡ଼ାକ ଅଛି। ତ ଆମର ମେସିନାରୀ, ମେକାନିକାଲ ଯେଉଁ ଆପ୍ଲିଆନ୍ସ ରହିଲା, ନ୍ୟୁକ୍ଲିଅର୍ ରିଆକ୍ଟର ରହିଲା, ଏଇସବୁ ଗୁଡ଼ାକ ଆମେ କ'ଣ କରିବା ନା ରଷିଆକୁ ପ୍ରୋଭାଇଡ଼ କରିପାରିବା। ଓକେ, ତ ତମେ ଯଦି ଦେଖିବ ଯେ ବାଇଲେଟ୍ରାଲ ଟ୍ରେଡ୍, ତମେ କହିବ ରଫଲି ଆମର ଡାଟା ଦେଖିବ 11 କି 12 କ'ଣ ଅଛି, ତ ଏତିକି ବିଲିଅନ୍ ଡଲାରର ହେଉଛି। ଓକେ, ତାପରେ ତମେ ଲେଖିବ ଯେ କ'ଣ କ'ଣ ମେଜର୍ ଇମ୍ପୋର୍ଟ ଆମେ କରୁଛେ ରଷିଆରୁ। ଓକେ, ମିନେରାଲ ଫୁଏଲ ହେଲା ଅଏଲ, ତାପରେ ବିଟମିନସ୍ ସବଷ୍ଟାନ୍ସ, ଓକେ, ପ୍ରିସିୟସ୍ ଆଣ୍ଡ ସେମି ପ୍ରିସିୟସ୍ ଷ୍ଟୋନ୍, ଏଇ ସବୁଗୁଡ଼ା ଆମେ ଇମ୍ପୋର୍ଟ କରୁଛେ। ଆଉ ଏକ୍ସପୋର୍ଟ କ'ଣ କରୁଛେ ରଷିଆକୁ, ତ ଆମର ନ୍ୟୁକ୍ଲିଅର୍ ରିଆକ୍ଟର ହେଲା, ତାପରେ ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ହେଲା, ବଏଲର ହେଲା, ମେସିନାରୀ ହେଲା, ଅର୍ଗାନିକ କେମି ଯେଉଁ କଫି, ଟି ଆଉ ସ୍ପାଇସ୍ ରହିଲା, ଏଇ ସବୁଗୁଡ଼ାକ ଆମେ କ'ଣ କରୁଛେ ନା ବିକୁଛେ କାହାକୁ, ରଷିଆକୁ। ଓକେ, ନେକ୍ସଟ ହେଉଛି ଆମର କ'ଣ ନା ଡିଫେନ୍ସ କୋଅପରେସନ। ତ ଆମର ଇଣ୍ଡିଆ ଆଉ ୟୁଏସ୍ ଯେଉଁ ରଷିଆ ଭିତରେ କ'ଣ କ'ଣ ଡିଫେନ୍ସ କୋଅପରେସନ ଅଛି, ତା ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ଇଣ୍ଡିଆ ଆମେ କହିଲେ ଯେ ଗୋଟେ ଲଙ୍ଗ ଲାଷ୍ଟିଂ ଆଉ ୱାଇଡ୍ ରେଞ୍ଜ ଅଫ୍ କୋଅପରେସନ ୱିଥ୍ ରଷିଆ ଇନ୍ ଦ ଫିଲ୍ଡ ଅଫ୍ ଡିଫେନ୍ସ। ଇଣ୍ଡିଆ ଆଉ ରଷିଆ ମିଲିଟାରୀ ଟେକ୍ନିକାଲ କୋଅପରେସନ ହାଭ୍ ଇଭଲ୍ଭ ଫ୍ରମ୍ ଏ ବାୟର ସେଲର ରିଲେସନଶିପ୍ରୁ, ଆମର ଜଏଣ୍ଟ ରିସର୍ଚ୍ଚ ଡେଭଲପମେଣ୍ଟ ଆଣ୍ଡ ପ୍ରଡକ୍ସନ୍ ଅଫ୍ ଆଡ଼ଭାନ୍ସ ଡିଫେନ୍ସ ଆଣ୍ଡ ଟେକ୍ନୋଲୋଜି ସିଷ୍ଟମ। ଏଇଆ ନୁହେଁ କି ଯେ ଜଣେ ଖାଲି କିଣା ବିକା ହେଉଛି, ସେଇଆ ନୁହେଁ। ତ ଆମର ରିଲେସନଶିପ୍କୁ ବଢ଼େଇବା ପାଇଁ ଆମେ ଜଏଣ୍ଟଲି ପ୍ରୋଜେକ୍ଟ ଆମେ କରୁଛେ ଆଉ ତାପରେ ରିସର୍ଚ୍ଚ କରିକି କାମ କରୁଛେ। ଓକେ, ଯେମିତିକି ଆମେ କହିପାରିବା ବ୍ରହ୍ମୋଜ ମିଜାଇଲ, ବ୍ରହ୍ମୋଜ ମିଜାଇଲରେ ତ ଦୁଇ ଜଣ ଯାକ ମିଶିକି କରିଛନ୍ତି। ଓକେ, ତ ଯେଉଁ ଟେକ୍ନୋଲୋଜି ଏଇସବୁ ଦୁଇ ଜଣଙ୍କ ଭିତରେ ଯେଉଁ କୋଅପରେସନ, ଆମର ବ୍ରହ୍ମୋଜ ଆମର ଯେଉଁ ସୁପର ସେନି କ୍ରୁଜ ମିଜାଇଲ ଆମର ଡେଭଲପମେଣ୍ଟ କରିଛନ୍ତି। ଓକେ, ସିମିଲାରଲି ତମେ ଦେଖିବ ଆମର ଯେଉଁ SU-30 ଏୟାରକ୍ରାଫ୍ଟ ଆଉ T-19 ଟ୍ୟାଙ୍କ, ଦେ ଆର୍ ଅଲସୋ ଆମର ଲାଇସେନ୍ସ ମିଳିଛି ତ ପ୍ରଡ଼କ୍ସନ୍ ଇନ୍ ଇଣ୍ଡିଆରେ କରିବା ପାଇଁ। ଓକେ, ତାପରେ ଆମର ଦେଖିବ ଯେ S-400 ବି ଆମେ ରଷିଆରୁ କିଣୁଛେ, ବହୁତ ନ୍ୟୁଜ୍ରେ ଥିଲା। ଆଉ USP ଏଇଟାକୁ ପସନ୍ଦ କରୁନି କି ଆମେ ଯେଉଁ ଅଧିକ ଜିନିଷକୁ ଆଉ କେଉଁଠୁ କିଣୁଛେ ନା ରଷିଆଠୁ ବୋଲି। ତ S-400 ଯେଉଁଟାକି ଆମେ ରଷିଆରୁ କିଣୁଛେ। ତାପରେ ଜଏଣ୍ଟ ଭେଞ୍ଚର ଫର୍ ମ୍ୟାନୁଫ୍ୟାକ୍ଚରିଂ KA-226 ଟି ହେଲିକପ୍ଟର ଇନ୍ ଇଣ୍ଡିଆ। ଓକେ, ତ ଆମର ଯେଉଁ ଜଏଣ୍ଟ ଭେଞ୍ଚର୍ରେ ଆମର ଗୋଟେ ହେଲିକପ୍ଟର KA-226 ହେଲିକପ୍ଟର ତିଆରି ହେଉଛି। ତାପରେ ଫାଷ୍ଟ ଆମର ଟ୍ରାଇ ସର୍ଭିସ ଏକ୍ସରସାଇଜ ଇନ୍ଦ୍ର 2017ରୁ ଆମର ଷ୍ଟାର୍ଟ ହୋଇଛି। ତାପରେ ଆମର ଜଏଣ୍ଟ ଇଣ୍ଡିଆ ରଷିଆ ଆମର ଏୟାରଫୋର୍ସ ଏକ୍ସରସାଇଜ ଯେଉଁଟାକି ଆଭିଆନ୍ର, ସେଇଟା ବି ଆମର ହେଉଛି ଇଣ୍ଡିଆ ଆଉ ରଷିଆ ଭିତରେ। ତ ବୁଝିପାରିଲ ଏଇଟା ଯେ ଡିଫେନ୍ସରେ କ'ଣ କ'ଣ ଅଛି? ସୋ 30 ସେକେଣ୍ଡର ମୁଁ ଟିକେ ବ୍ରେକ୍ ନେଉଛି, ପାଣି ଟିକେ ନେଇକି ଆସୁଛି। ଓକେ, ତାପରେ ଆମେ ଷ୍ଟାର୍ଟ କରିବା। ଜଷ୍ଟ ମୁଁ ଦେଖୁଥାଏ ସ୍ଲାଇଡ଼ରେ କ'ଣ କ'ଣ ଆମେ କହିଲେ। ଓକେ, ତ ଏଇ ପଏଣ୍ଟ ଗୁଡ଼ାକ ନିହାତି ଆମର ରହିବ ଯେତେବେଳେ ଆନ୍ସର୍ ରାଇଟିଂରେ, ଏଇଗୁଡ଼ା ନିହାତି ରହିବ କି ବ୍ରହ୍ମୋଜ ମିଜାଇଲ ସିଷ୍ଟମ ଆମର କରାହେଉଛି, SU-30 ଏୟାରକ୍ରାଫ୍ଟ ଆଉ T-19 ଟ୍ୟାଙ୍କ ଆମର ଜଏଣ୍ଟ ଲାଇସେନ୍ସ ପ୍ରଡ଼କ୍ସନ ଇଣ୍ଡିଆରେ ପ୍ରଡ଼କ୍ସନ କରାଯିବା ପାଇଁ ଜଏଣ୍ଟ ଭେଞ୍ଚର୍ରେ, ମାନେ ଆ ପାଇଁ ଆମର ଅଲରେଡ଼ି ପ୍ଲାନ୍ ଚାଲିଛି। S-400 ଆମେ କିଣୁଛେ ରଷିଆରୁ, ତାପରେ ଆମର KA-226 ହେଲିକପ୍ଟର ବି ଆମର ଇଣ୍ଡିଆ ରଷିଆରୁ କିଣୁଛି। ତାପରେ ଆମେ କହିଲେ ଯେ ଯେଉଁ ଗୋଟେ ଫାଷ୍ଟ ଏବର ଟ୍ରାଇ ସର୍ଭିସ ଏକ୍ସରସାଇଜ ଇନ୍ଦ୍ର, ତାପରେ ଆମର ଏୟାରଫୋର୍ସ ଏକ୍ସରସାଇଜ ଗୋଟେ ହେଉଛି ଅଭିନ୍ଦ୍ର। ଓକେ, ତ ଏତିକି ହେଉଛି ଆମର କ'ଣ ନା ଡିଫେନ୍ସ ରିଲେଟେଡ଼। ଓକେ, ସୋ ଆଇ ଏମ୍ ଟେକିଂ 30 ସେକେଣ୍ଡ ଆମର ବ୍ରେକ୍, ତାପରେ ଆମେ ଷ୍ଟାର୍ଟ କରିବା।
तो आमे कौन कौन पढ़िले जस्ट मुदम को ओके 30 सॉरी 2 मिनट्स आमे जस्ट सम अप करिबा तापर आगु जिबा ओके सो ऑल आर गाइज माने समस्ते एक्टिव अच्छा तो यस सर यस सर साई तमे कह ओके फास्ट तुम पचरा हो कौन मु पचार छे कौन कौन आमर ओके इंडिया रशिया रिलेशनशिप रे ओके फास्ट आमे आमे केबे स्ट्रेटेजिक पार्टनरशिप हेले रशिया संगे 2000 रे ओके आमे एटी पढ़िले ना आमे स्ट्रेटेजिक पार्टनरशिप केबे हेले इंडिया रशिया 2000 रे मन रखिब कारण ए जो मु जोडा को माने रेड रे बोल्ड करके देछि यू हैव टू राइट दिस थिंग डेफिनेटली ओके कारण एटा होची बुलेट पॉइंट ए सेंटेंस हो तो आम इंडिया रशिया पार्टनर्स स्ट्राटेजिक 2000 स्पेशल एंड प्रिविलेज स्ट्राटेजिक रु आउ गोटे वार्ड लगे आमर स्पेशल आउ प्रिविलेज स्ट्राटेजिक पार्टनरशिप आम 2010 आमर डेफिनेटली लिख नरेंद्र मोदी को आम जो रशिया हाईएस्ट अवार्ड मिली ऑर्डर ऑफ द सैंट्स जो सेंट एंड्रयूज अपोस्टल तो कौन पे ना आम प्रमोटिंग द बायलैटरल जो स्पेशल आउ प्रिविलेज स्ट्राटेजिक पार्टनरशिप ओके तापरे लेख आमे डिस्कशन कले जे पुटिन हमको केमती कॉल करी कि पुलवामा अटैक रे सिंपैथी जणैथिले तो सेइटा आउ तापरे हो जे पॉलिटिकल रिलेशनशिप देखिवा जे हमर इंडिया आ यूएस विथ जो इंडिया आ रशिया भीतर प्रति वर्ष गोटे बायलैटरल टॉक हुए अल्टरनेटिवली गोटे थरा हमर इंडिया रे हबो गोटे थरा हमर रशिया रे हबो ता छोडा एटा तो हमर प्रति वर्ष होउची ता छोडा हमर कोन होउची ना गोटे इनफॉर्मल समिति हेतला सोची रे तापर आम ब्रिक्स आम जाने जे दिजन जाक मेम्बर ऑफ ब्रिक्स तो से आम मीटिंग हुए एसीओ रिजन जाक मेम्बर से मीटिंग होता तो आर आई सी गोटे अर्गानाइजेसन अच्छी आर आई सी रशिया इंडिया चाइना तीन जन जाक मिसिकी गोटे अर्गानाइजेसन कर आर आई सी तो से आम कौन ना इंडिया हो रशिया मिसिकी आम जो बायलैटरल टॉक होची आम भितर जो टोटल देखा ट्रेड आउ इकोनॉमिक रिलेशनशिप माने इन्वेस्टमेंट ये सब मिसे कि आम 30 बिलियन टारगेट रखा था 2025 सुधा किंतु ये 30 बिलियन आम 2017 सुधा आम एटा अचीव करदे ओके तो से आम कौन हो यू बढ़े कि जो इनभेस्टमेंट को टारगेट टाक रेज करे 30 बिलियन रु 50 बिलियन बाय 2025 सुधा आम एटा को अचीव करने बायलैटरल ट्रेड जो देखा आमर नॉट मोर तो अराउंड आमर 11 बिलियन डॉलर आम ट्रेड हो एक्जाक्ट फिगरटा लिख आम कौन कौन तक आणुचे ना आमर जो मिनरल फ्यूल मिनरल ऑयल है आमर कल्चर जो पल्स है पीसीओ स्टोन एगुड़ाक आम आणुचे न्यूक्लियर रिएक्टर बॉयलर मशीनरी आणुचे आम ठू कौन ना इंडिया पाखे जहाँ आम कॉफी टी आउ स्पाइस एगुड़ा सब आम दौचे ओके फार्मास्यूटिकल जो जेनेरिक ड्रग्स आम दौचे डिफेन्स आम कौन कौन ना इंडिया रशिया भितर डिफेन्स हूँ आम देखा 60% जो डिफेन्स इक्विपमेंट इंडिया हूँ कौटू आसूँ आम रशिया ओके तो ब्रह्मोज मिजाइल आम डेवलपमेंट करे दिजन जाक मिसिकी जो एसयू 30 एयरक्राफ्ट टी 90 टैंक भी आम दिजन जाक मिसिकी आम प्रोडक्शन करपर आम S-400 आम कौन करवा एयर डिफेन्स सिस्टम आम रशिया किणुचे आमर जॉइंट वेंचर टू मैन्युफैक्चरिंग K226 हेलिकॉप्टर इन इंडिया तो से हेल्प करवा हेलिकॉप्टर टा या आम इंद्र कहले जोटा कि आम तीन जन मिसिकी ये आम फाइट करुछंती ओके तो मैंने आम डिफेन्स नेवी आउ एयरफोर्स डिफेन्स नेवी आउ एयरफोर्स जॉइंट मिलिटरी एक्सरसाइज होभ्यंतर हो केवल आम एयरफोर्स भितर आम जो एक्सरसाइजा होके आम देखा जे न्यूक्लियर एनर्जी केस रे इंडिया और रशिया भितर कौन कौन रिलेशनशिप अच्छे तो तुम्हें जानते जे रशिया इज एन इम्पोर्टेंट पार्टनर ऑफ इंडिया इन द एरिया ऑफ आम पीसफुल यूज ऑफ न्यूक्लियर एनर्जी आम कुंदल कुलम न्यूक्लियर पावर प्लांट आम रशिया कोलाबोरेशन ताकि तो न्यूक्लियर एनर्जी रे सो रशिया इट रिकग्नाइज इंडिया एज ए कंट्री विथ एडवांस न्यूक्लियर टेक्नोलॉजी व्हिच एन इनपिकेबल नॉन प्रोलिफरेशन रिकॉर्ड आम तो एक तो आम गोटे हूँ कौन ना पीसफुल यूज ऑफ न्यूक्लियर एनर्जी आम करूचे
ନାହିଁ କି ଆମେ ଏଇଟାକୁ ଟ୍ରାଏ କରିକି ଆମେ ୱେପନ୍ ତିଆରି କରିବାରେ ୟୁଜ୍ କରୁନି, ତ ଜେନେରାଲି ଆମର କ'ଣ ହେଉଛି ନା ଆମର ଏଇଟା ହେଉଛି ସିଭିଲ, ଆମର ଯେଉଁ ଏନର୍ଜି ଆମର ପ୍ରଡ଼କ୍ସନ୍ କରିବାର ହେଉଛି, ଯେମିତି ଇଲେକ୍ଟ୍ରିସିଟି ଆମେ ପ୍ରଡ଼କ୍ସନ୍ କରିପାରିବା ଆମର କୁନ୍ଦଲକୁଲମ୍ ନ୍ୟୁକ୍ଲିଅର୍ ପାୱାର୍ ପ୍ଲାଣ୍ଟରୁ। ତାପରେ ତମେ ଜାଣିଛ ଯେ ଏଇଟା ତମେ କହିଲେ କୁନ୍ଦଲକୁଲମ୍ ନ୍ୟୁକ୍ଲିଅର୍ ପାୱାର୍ ପ୍ଲାଣ୍ଟ ବିଲ୍ଟ କରିଛି ଇଣ୍ଡିଆ ୱିଥ୍ କୋଲାବୋରେସନ୍ ୱିଥ୍ ରଷିଆନ୍ କୋପରେସନ୍ ଆମର କରିଛେ। ନେକ୍ସଟ ହେଉଛି ଆମର ଏଇ କ୍ୱେଶ୍ଚିନ୍ଟା ୟୁପିଏସ୍ସିରେ ପ୍ରିଲିମ୍ରେ ପଡ଼ିଥିଲା, ଯେ ଆମେ କାଲି ବି ପଢ଼ିଥିଲେ ଇଣ୍ଡିଆ ବାଙ୍ଗଲା ଇଣ୍ଡିଆ ବାଂଲାଦେଶ ଆଉ ଯେଉଁ ରଷିଆ ମିଶିକି ଓକେ ତ ଗୋଟେ ପାୱାର ପ୍ଲାଣ୍ଟ ଆମର ତିଆରି କରୁଛନ୍ତି, ନ୍ୟୁକ୍ଲିଅର୍ ପାୱାର ପ୍ଲାଣ୍ଟ ଆମର ବାଂଲାଦେଶରେ ଓକେ, ଯାହାର ନାଁ ହେଉଛି ରୋପାର ନ୍ୟୁକ୍ଲିଅର୍ ପାୱାର ପ୍ଲାଣ୍ଟ ଓକେ। ତ ଆମର ନ୍ୟୁକ୍ଲିଅର୍ରେ ତମେ ଜାଣିଲ କ'ଣ କ'ଣ ହେଲା। ତାପରେ ସ୍ପେସ୍ରେ, ସ୍ପେସ୍ ଯଦି ଦେଖିବ ଇଣ୍ଡିଆରେ ଆମର ଯେଉଁ ଫାର୍ଷ୍ଟ ଇଣ୍ଡିଆନ ଯିଏକି ଆମର ସ୍ପେସ୍ ଯାଇଥିଲେ ରାକେଶ ଶର୍ମା, ତ ସିଏ ଆମର ରଷିଆନର ଗୋଟେ ଭେହିକିଲ୍ରେ ବସିକି ଯାଇଥିଲେ ଓକେ, ତ ସେଥିରେ ଆମର ହେଲ୍ପ କରୁଛନ୍ତି। ତାପରେ ଆମର ତମେ ଜାଣିଛ ଯେ ଇଣ୍ଡିଆର ଯେଉଁ ଫାର୍ଷ୍ଟ ସେଟେଲାଇଟ୍ ଛଡ଼ା ହେଇଥିଲା ତା ନାଁ କ'ଣ ନା ଆର୍ଯ୍ୟଭଟ୍ଟ, ତ ଆର୍ଯ୍ୟଭଟ୍ଟ ଯେଉଁ ଲଞ୍ଚ ବେଳେ ରଷିଆନ ମାନେ ଆମକୁ ହେଲ୍ପ କରିଥିଲେ, ସୋ ଅନେ ରଷିଆନ ଆମର ଲଞ୍ଚ ଭେହିକିଲ୍ ଆମେ ଏଇଟା ଛାଡ଼ିଥିଲେ ଯାହାର ନାଁ ଥିଲା C-1 ଇଣ୍ଟର କସ୍ମସ୍ ଓକେ, ତ ଏଇଥିରେ ଆମର ଯେଉଁ ମିଜାଇଲଟା ଛଡ଼ା ଯାଇଥିଲା ସେଟେଲାଇଟ୍ଟା ଛଡ଼ା ଯାଇଥିଲା ଓକେ। ତାପରେ ଆମର ଜାଣିଛେ ଯେଉଁ ଟ୍ରେନିଂ ଦେବା ପାଇଁ ଆମର ଯେଉଁ ଯାଉଛନ୍ତି ଗଗନୟାନ ମିଶନରେ, ତ ଇସ୍ରୋ ଆଉ ତାଙ୍କର ଯେଉଁ ଫେଡେରାଲ ସ୍ପେସ୍ ଏଜେନ୍ସି ଅଫ୍ ରଷିଆ ଯେଉଁଟାକି ରସ୍କୋମସ୍ କହୁଛେ, ତ ଦୁଇ ଜଣ ଯାକ ଆକ୍ଚୁଆଲି କ'ଣ ହେଉଛନ୍ତି ନା ଅନ୍ ଜଏଣ୍ଟ ଆକ୍ଟିଭିଟିଜ୍ ଇନ୍ ଦ ଫିଲ୍ଡ ଅଫ୍ ଆମର ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍, ତ ଗଗନୟାନ ମିଶନରେ ଆମକୁ ଟ୍ରେନିଂ ଦେବା ପାଇଁ ଏମାନେ ରେଡ଼ି ଅଛନ୍ତି। ତାପରେ ରାକେଶ ଶର୍ମା ଆମର ତ ଫାର୍ଷ୍ଟ ଇଣ୍ଡିଆନ ଯିଏକି ଆମର ରଷିଆନ ଭେହିକିଲ୍ରେ ଯାଇଥିଲେ ଓକେ। ତ କ'ଣ କ'ଣ ଆମର ଏଇଥିରେ ତାହେଲେ ଇମ୍ପୋର୍ଟାଣ୍ଟ ତମେ ଲେଖିବ, ଯେ ଫାର୍ଷ୍ଟ ହେଲା ଯେ ଆମର ଇଣ୍ଡିଆର ଫାର୍ଷ୍ଟ ସାଟେଲାଇଟ୍ ଲଞ୍ଚ ୱିଥ୍ ହେଲ୍ପ ଅଫ୍ ରଷିଆ, ତାପରେ ଗୋଟେ ଲଞ୍ଚ ଭେହିକିଲ୍ ଆମର C-1 ଇଣ୍ଟର କସ୍ମସ୍, ତାପରେ ଆମେ କହିଲେ ଯେ ଇସ୍ରୋ ଆଉ ରସ୍କୋମସ୍ ଯେଉଁଟାକି ହେଉଛି ରଷିଆନର ଯେଉଁ ସ୍ପାଏ ଏଜେନ୍ସି ଯେଉଁ ରଷିଆନ ଆମର ଯେଉଁ ସ୍ପେସ୍ ଏଜେନ୍ସି ଯେଉଁଟାକି, ତ ସେଇଟା ଆଉ ଇସ୍ରୋ ମିଶିକି ଆମର ଗଗନୟାନ ପାଇଁ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ଆମକୁ ଟ୍ରେନିଂ ଦେବେ। ରାକେଶ ଶର୍ମା ହେଉଛନ୍ତି ଆମର ଫାର୍ଷ୍ଟ ଇଣ୍ଡିଆନ ଯିଏକି ଏଇଥିରେ ଆମର କ'ଣ ହେଉଛନ୍ତି ନା ସ୍ପେସ୍କୁ ଯାଇଥିଲେ ୱିଥ୍ ରଷିଆନ ଭେହିକିଲ୍। ନେକ୍ସଟ ହେଉଛି କ'ଣ ନା ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ'ଣ କ'ଣ ରିଲେସନ୍ସିପ୍ ଅଛି, ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ତମେ କହିପାରିବ ଯେ ଇଣ୍ଡିଆ ରଷିଆ ଭିତରେ ମାନେ କୋପରେସନ୍ ଟେଲିମେଡ଼ିସିନ୍ କ୍ରିଏସନ୍ ଅଫ୍ ଆମର ଟ୍ରାଡିସନାଲ ନଲେଜ୍ ଡିଜିଟାଲ ଲାଇବ୍ରେରୀ ଜ୍ଞାନ ଆଉ ରଷିଆ ଇଣ୍ଡିଆ ଆମର ନେଟୱାର୍କ RIN ଅଫ୍ ଦ ୟୁନିଭର୍ସିଟି ଓକେ। ତ ଏଇ ଯେଉଁ ଗୁଡ଼ାକ ସବୁ ଆମର ମାନେ କ'ଣ ହେଉଛି ନା ପ୍ରମୋଟ୍ କରାହେଉଛି ଟୁ ଏନକ୍ରୋଜ୍ ମାନେ ଟୁ ଏନକରେଜ୍ ଦ ଗ୍ରୋଥ୍ ଅଫ୍ ଦ ବାଇଲେଟ୍ରାଲ ଇଣ୍ଟରାକ୍ସନ୍ ଇନ୍ ଦ ଫିଲ୍ଡ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଓକେ। ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ ଗୋଟେ ଆମର ପର୍ଟିକୁଲାର ଗ୍ରୁପ୍ ବି କ୍ରିଏଟ୍ କରାହେଇଛି ଯାହାର ନାଁ ହେଉଛି IRIGCTEC ଓକେ, ତ ଇଟ୍ ଇଜ୍ ଇଣ୍ଟିଗ୍ରେଟେଡ୍ ଆମର ଲଙ୍ଗ୍ ଟର୍ମ ପ୍ରୋଗ୍ରାମ୍ ଆଣ୍ଡ ଦ ବେସିକ୍ ସାଇନ୍ସ କମ୍ପ୍ୟୁଟର ପ୍ରୋଗ୍ରାମ୍ ଦ୍ୟାଟ୍ ଆର୍ ଦ ଥିମ୍ ମେନ୍ ଆମର ଇନଷ୍ଟିଟ୍ୟୁସନାଲ ମେକାନିଜିମ୍ ଫର୍ ଦ ଲିବରାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କୋପରେସନ୍ ଓକେ। ତ ତମେ ଲେଖିପାରିବ ଏଇଥିରେ ଓକେ ଯେ ଆମର କ'ଣ କ'ଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ହେଇଛି। ତାପରେ କଲଚରାଲ କୋପରେସନ୍ ଯଦି ଦେଖିବ ଜେନେରାଲି ତମେ ରଷିଆର ଲୋକ ଦେଖିବ ବହୁତ ବଲିଉଡ଼ ମୁଭି ଦେଖିବାକୁ ଭଲ ପାଆନ୍ତି, ରାଜ କାପୁର ଆଉ ମିଥୁନ ଚକ୍ରବର୍ତ୍ତୀ ହେଉଛନ୍ତି ସେମାନଙ୍କର ଫେଭରାଇଟ୍ ଓକେ। କାରଣ ମିଥୁନ ଚକ୍ରବର୍ତ୍ତୀ ସବୁ ଆଗର ଯେଉଁ 90s ଯେଉଁ ମୁଭିରେ ତ ମାନେ ଏକରେ ତ ମାନେ ବହୁତ ଆମର ଯେଉଁ ଫେମସ୍ ଥିଲେ, ଇଭିନ୍ ରଷିଆରେ ବି ତାଙ୍କର ମୁଭି ଦେଖିବା ପାଇଁ ବହୁତ ମାନେ ଲୋକ ଇଣ୍ଟରେଷ୍ଟେଡ୍, ରାଜ କାପୁର ଆଉ ରଷିଆ ଯେଉଁ ଆମର ବି ଆମର ବହୁତ ଭଲ ପାଆନ୍ତି ମିଥୁନ ଚକ୍ରବର୍ତ୍ତୀ ଆଉ ରାଜ କାପୁରଙ୍କୁ ଓକେ। ତ ଲାଙ୍ଗୁଏଜ୍ ସଚ୍ ଆଜ୍ ତମର ହିନ୍ଦୀ ହେଲା, ତାମିଲ ହେଲା, ମରାଠୀ, ଗୁଜୁରାଟୀ, ବେଙ୍ଗଲୀ, ଉର୍ଦ୍ଦୁ, ସାଂସ୍କ୍ରିଟ, ପାଲି, ଦେ ଆର୍ ଟଟ୍ ଇନ୍ ରଷିଆନ୍ ଇନଷ୍ଟିଚ୍ୟୁସନ୍। ତେଣୁ ଡେଫିନେଟଲି ଆମର କ'ଣ ହେଉଛି ନା ଇଣ୍ଡିଆର ଯେଉଁ କଲଚର ରହିଲା, ଇଣ୍ଡିଆର ଯେଉଁ ଲାଙ୍ଗୁଏଜ୍ ରହିଲା ସେମାନେ ଶିଖିବା ପାଇଁ ବହୁତ ଆମର ରିଅଲି ସେମାନେ ଇଣ୍ଟରେଷ୍ଟେଡ଼। ତାପରେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ତ ଆମ କଣ୍ଟ୍ରିର କିଛି ଷ୍ଟୁଡେଣ୍ଟ ରଷିଆ ଯାଇକି ପଢ଼ିବେ, ତାଙ୍କ କଣ୍ଟ୍ରିର କିଛି ଷ୍ଟୁଡେଣ୍ଟ ଆମର ଇଣ୍ଡିଆରେ ଆସିକି ପଢ଼ିବେ ଓକେ। ତାପରେ ଆମର ପ୍ରମୋଟ ପିପୁଲ ଟୁ ପିପୁଲ କଣ୍ଟାକ୍ଟ ବିଟୱିନ୍ ଇଣ୍ଡିଆ ଆଣ୍ଡ ଯେଉଁ ରଷିଆ, ତ ଏଇଟା ହେଉଛି ରେସିପ୍ରୋକାଲ ଆମର ଯେଉଁ କଲଚର ପାଇଁ ଏଇ ଇନିସିଏଟିଭଟା ଆମର କ'ଣ ଗୋଟେ ଷ୍ଟାର୍ଟ କରାହେଇଛି ଯାହାର ନାଁ ହେଉଛି ନମସ୍ତେ ରଷିଆ। ତ ନମସ୍ତେ ରଷିଆରେ କ'ଣ ହେବ ନା ଜେନେରାଲି
ଇଣ୍ଡିଆ ଓ ରଷିଆ ଭିତରେ ହାଉ ଟୁ ଇନକ୍ରିଜ୍ ଦ ମାନେ ରିଲେସନ୍ସିପ୍ ଇନ୍ ପିପୁଲ୍ ଟୁ ପିପୁଲ୍ କଣ୍ଟାକ୍ଟ ହଉ, କିମ୍ବା ଆମର କଲଚରାଲ୍ ସ୍ପିୟର୍ରେ ହଉ, କିମ୍ବା ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କେସ୍ରେ ହଉ। ତ ସେଥିପାଇଁ ଆମର ଗୋଟେ ନମସ୍ତେ ରଷିଆ କରିକି ଗୋଟେ ଆମର ଯେଉଁ ପ୍ରେସିଡେଣ୍ଟ ଆମର ଅଫ୍ ଇଣ୍ଡିଆ ଇନାଗୁରେଟେଡ୍ କରିଛନ୍ତି। ଓକେ, ଆଉ ତାପରେ ଦେଖିବା ଯେ ଇଣ୍ଡିଆର ଫିଲ୍ମ ଯେଉଁ ଆମର ନ୍ୟୁଟନ୍ ମୁଭି ରହିଲା, ଯେଉଁଥିରେ କି ରାଜ କାପୁର ଅଛନ୍ତି, ଓକେ, ଇଲେକ୍ସନ୍ କରାଉଥିବେ, ତ ସେ ନ୍ୟୁଟନ୍ ମୁଭି ବି ୱନ୍ ଦ ଆମର ଟ୍ରାନ୍ସଫର୍ମ ନେସନ୍ ଫିଲ୍ମ ଆୱାର୍ଡ଼ ଡ୍ୟୁରିଂ ଦ ଯେଉଁ ଫିଲ୍ମ ଫେଷ୍ଟିଭାଲ। ଓକେ, ତ ଏଇଗୁଡ଼ାକ ତମେ ଲେଖିପାରିବ କଲଚର୍ରେ, ଯେ ଆମର ଲାଙ୍ଗୁଏଜ୍ ସେମାନଙ୍କୁ ତାଙ୍କୁ ପସନ୍ଦ, ତ ତାପରେ ସେମାନେ ମାନେ ମୋର ଆମର ଇନଭଲ୍ଭ ରହୁଛନ୍ତି ଅର୍ ପ୍ରାକ୍ଟିସ୍ କରିବେ ଆମର ଡ୍ୟାନ୍ସ, ମ୍ୟୁଜିକ୍, ୟୋଗା, ଆୟୁର୍ବେଦରେ। ତାପରେ ଆମର ଯେଉଁ ବଲିଉଡ଼୍ ମୁଭିକୁ ବି ସେମାନେ ବହୁତ ଆମର ପସନ୍ଦ କରନ୍ତି। ଓକେ, ତାପରେ ଏଜୁକେସନ୍ କେସ୍ରେ ଯଦି ଦେଖିବ ଇଣ୍ଡିଆ ଆଉ ରଷିଆ ଭିତରେ କ'ଣ କ'ଣ ଏଜୁକେସନ୍କୁ ନେଇକି ହେଇଛି, ତ ଆପ୍ରୋକ୍ସିମେଟଲି ଆମର 11,000 ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ଆର୍ ଏନ୍ରୋଲ୍ ଇନ୍ ମେଡ଼ିକାଲ୍ ଆଣ୍ଡ ଟେକ୍ନିକାଲ୍ ଇନଷ୍ଟିଟ୍ୟୁସନ୍ ଇନ୍ ରଷିଆନ୍ ଫେଡେରେସନ୍। ଓକେ, ତ ଜେନେରାଲି ଆମର ମେଡ଼ିକାଲ୍ ଆଉ ଟେକ୍ନିକାଲ୍ ଯେଉଁ ଷ୍ଟଡିରେ ଆମର ଆରାଉଣ୍ଡ ଯେଉଁ ଯାଇଛନ୍ତି ରଷିଆକୁ, ଆରାଉଣ୍ଡ 11,000 ଇଣ୍ଡିଆନ୍ ଷ୍ଟୁଡେଣ୍ଟ ସେଠି ଅଛନ୍ତି। ଓକେ, ଆପାର୍ଟ ଫ୍ରମ୍ ଦିସ୍, ଏବାଉଟ 90% ଅଫ୍ ଦେମ୍ ପର୍ସ୍ୟୁ ମେଡ଼ିକାଲ୍ ଷ୍ଟଡିଜ୍ ଇନ୍ ଏବାଉଟ 20 ୟୁନିଭର୍ସିଟି ଅର୍ ଇନଷ୍ଟିଟ୍ୟୁସନ୍ ଆକ୍ରସ୍ ରଷିଆ। ତାପରେ ଆମର ଗୋଟେ RIN ହେଇଛି, ଇଣ୍ଡିଆ ରଷିଆ ନେଟୱାର୍କ ଅଫ୍ ୟୁନିଭର୍ସିଟି, 2015ରେ ହେଇଛି, ଯେଉଁଥିରେ କି ଟୁ କନସଲିଡେଟ୍ ଦ ଏଫର୍ଟ ଅଫ୍ ଦ ୟୁନିଭର୍ସିଟି ଇନ୍ ଦ ସପ୍ଲାଏ ଅଫ୍ ଦେୟାର କଣ୍ଟ୍ରିଜ୍ ନଲେଜ୍ ବେସ୍ଡ ଆମର ଇକୋନୋମି ୱିଥ୍ ହ୍ୟୁମାନ୍ ସାଇଣ୍ଟିଫିକ୍ ଆଣ୍ଡ ଦ ଟେକ୍ନୋଲୋଜିକାଲ୍ ରିସୋର୍ସ। ତ ଆମେ ଯଦି ଦେଖିବା ଯେ ଇଣ୍ଡିଆ ଆଉ ରଷିଆ ଭିତରେ କ'ଣ କ'ଣ କନଫ୍ଲିକ୍ଟ ଅଛି, ତ କ'ଣ ତମେ ଦେଖ ଯେ ଆମେ ଡେଫିନେଟଲି ରଷିଆ ହେଉଛି ଆମର ୱାନ୍ ଅଫ୍ ଦ ଟ୍ରଷ୍ଟେଡ୍ ଆଉ ଗୁଡ଼୍ ଫ୍ରେଣ୍ଡ, କିନ୍ତୁ ରିସେଣ୍ଟ ଟାଇମ୍ରେ ରଷିଆ, ଚାଇନା ଆଉ ପାକିସ୍ତାନ ଭିତରେ ଗୋଟେ ନୂଆ ରିଲେସନ୍ସିପ୍ ଗଢ଼ିବାକୁ ଲାଗିଛି। ଓକେ, ତ ଏମାନେ କ'ଣ କରୁଛନ୍ତି ନା, ଚାଇନାକୁ ବି ଆମର ଆଙ୍କର ଯେଉଁ ମଡ଼ର୍ଣ୍ଣ ୱିପନ୍ ଗୁଡ଼ାକ ଦେଉଛନ୍ତି, ପାକିସ୍ତାନକୁ ବି ଦେଉଛନ୍ତି, ଯେଉଁଥିରେ କି ଇଣ୍ଡିଆ କ'ଣ ନା ଯେଉଁ ଅପୋଜ୍ କରୁଛି, ଯେ ତମେ ଯଦି ମଡ଼ର୍ଣ୍ଣ ୱିପନ୍ ଗୁଡ଼ାକ ଆମ ଶତ୍ରୁମାନଙ୍କୁ ଦେଲ, ତ ଡେଫିନେଟଲି ଆମକୁ ବି ଡେଞ୍ଜର ହେଇପାରେ। ଓକେ, ତ ସେଥିପାଇଁ ଯେଉଁ କ୍ଲୋଜନେସ୍ ବିଟୱିନ୍ ରଷିଆ ଆଣ୍ଡ ପାକିସ୍ତାନ ଆଣ୍ଡ ଚାଇନା, ଦ୍ୟାଟ୍ ନେକ୍ସସ୍ ଆମେ କହିପାରିବା ଯେ ୱାନ୍ ଅଫ୍ ଦ ମାନେ କରେଣ୍ଟ ଟାଇମ୍ରେ ଚ୍ୟାଲେଞ୍ଜ। କାହିଁକି ନା, ଯଦି ତମେ ଇମ୍ପୋର୍ଟାନ୍ସ ନଦେବ ରଷିଆକୁ, ଆଉ ରଷିଆର ମେନ୍ ଆମେ କହିବା ଯେ ତା'ର ଡିଫେନ୍ସ ଇକ୍ୱିପମେଣ୍ଟ ଗୁଡ଼ାକ ତିଆରି କରୁଛି, ଆଉ ଯଦି ସେଗୁଡ଼ାକ ତମେ ଯଦି ଆମେ ସେଇଗୁଡ଼ାକ ଆମର ବର୍ତ୍ତମାନ କ'ଣ କରିବା ନା, ମୋର ଟିଲ୍ଟେଡ଼୍ ଟୁୱାର୍ଡ଼ସ୍ ଆମର US ଆଡ଼କୁ ହେବା, ସେମାନେ ତ ଚାହିଁବେ ଯେ ତାଙ୍କର ଯେଉଁ ଡିଫେନ୍ସ ଇକ୍ୱିପମେଣ୍ଟ ଗୁଡ଼ା କାହାକୁ ବିକିବା ପାଇଁ ନା, ତ ଯଦି ଚାଇନା ପାକିସ୍ତାନ ରେଡ଼ି ଅଛନ୍ତି, ତ ମୁଁ ଚାଇନା ପାକିସ୍ତାନକୁ ଦେବି। ଓକେ, ତ ଯଦି ଇଣ୍ଡିଆ ମୋତେ ଆଭଏଡ଼୍ କରିକି US ସାଙ୍ଗରେ ବେଟର୍ ରିଲେସନ୍ସିପ୍ ରଖିବାକୁ ଚାହୁଁଛି, ତାହେଲେ ମୁଁ ବର୍ତ୍ତମାନ କ'ଣ କରିବି ନା, ଚାଇନା ପାକିସ୍ତାନ ସାଙ୍ଗରେ ରିଲେସନ୍ସିପ୍ ଷ୍ଟାର୍ଟ କରିବି। ଓକେ, ତାପରେ ହେଉଛି ଯେ ମୋର ଟିଲ୍ଟେଡ଼୍ ଟୁୱାର୍ଡ଼ସ୍ ଆମର କହିଲେ US ଆଡ଼କୁ, ତାପରେ ଆମର ଡିଫେନ୍ସ ଇକ୍ୱିପମେଣ୍ଟ ଆଉ ହାର୍ଡ଼ୱେୟାର୍ ବି ଆମର ପ୍ରୋବ୍ଲେମ୍ ହେଉଛି, ତ ଏକରେ ତ ଆମର ଯେଉଁ ପ୍ରଡ଼କ୍ଟଟା ତ ସିନା ଆମର ନେଇ ଆସୁଛେ, ପରେ ଯଦି କିଛି ଆମ ଇକ୍ୱିପମେଣ୍ଟ ଦରକାର ହେଲା କିମ୍ବା ହାର୍ଡ଼ୱେୟାର୍ ଦରକାର ହେଲା, ଓକେ, ସେଇଟା ସେମାନେ କ'ଣ କରୁଛନ୍ତି ନା, ଡେଲିରେ ପଠାଉଛନ୍ତି। ଓକେ, ତ ମାନେ ଡେରିରେ ପଠାଉଛନ୍ତି ଡିଲେ କରିକି, ତ ସେଇଟା ବି ଆମର ୱାନ୍ ଅଫ୍ ଦ କନ୍ଫ୍ଲିକ୍ଟ। ଓକେ, ତ ଏଇ ହେଉଛି ଆମର କ'ଣ ନା, ଇଣ୍ଡିଆ ରଷିଆ ଉପରେ। ତ ଇଣ୍ଡିଆ ରଷିଆ ଉପରେ ତମେ ଲେଖିଲେ, ଓକେ, ଏକରେ କ'ଣ କ'ଣ ଏଇଟା ତ ଲେଖିଲେ କନ୍ଫ୍ଲିକ୍ଟରେ କ'ଣ ତମେ ଲେଖିବ, ଓକେ, ଏଜୁକେସନରେ କ'ଣ ଅଛି, ତାପରେ କଲଚରାଲ ସ୍ପିୟରରେ କ'ଣ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ କ'ଣ ଅଛି, ତାପରେ ସ୍ପେସ୍ରେ କ'ଣ ଅଛି, ନ୍ୟୁକ୍ଲିଅର ଏନର୍ଜିରେ କ'ଣ ଅଛି, ଡିଫେନ୍ସ କ'ଣ ଅଛି, ଓକେ, ବାଇଲାଟ୍ରାଲ ଟ୍ରେଡ୍, ତ ଆଗରୁ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବ, ତାପରେ ଏଇ ଯେଉଁ ରିଲେସନ୍ସିପ୍ରେ କ'ଣ କ'ଣ ଲେଖିବ, ଇଚ୍ ଆମର ହେଡ଼ିଂରେ କିଛି କିଛି ପଏଣ୍ଟ ତମେ ଲେଖିବ। ସାର୍, ଇଣ୍ଡୋ ରଷିଆରେ କ'ଣ ମାନେ ଯୋଉ ସିଷ୍ଟମ୍ ଆର୍କ ପଡ଼ିବ? ୟେସ୍, ଗୋଟେ ଥର ସିଷ୍ଟମ୍ ଆର୍କ ପଡ଼ିଥିଲା, ଆଉ ପଢ଼ିବାର ବହୁତ ଚାନ୍ସ ଅଛି। ଓକେ, ଆଉ ତମେ ଏଇଟା ତ ମୁଁ ତମକୁ ଓଭରଅଲି କହିଲି, କିନ୍ତୁ ତମେ ପଲିଟିକାଲ ସାଇନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ କୋଉ କୋଉ ଯେମିତି ଶ୍ୟାମ ସରନ କ'ଣ କହୁଛନ୍ତି। ଓକେ, ସୋ ଲେଟ୍ ମି ଶୋ ୟୁ, ତମର ଗୋଟେ ଇଣ୍ଡିଆ ରଷିଆର ଗୋଟେ, ଜଷ୍ଟ ଏ ମିନିଟ୍। ଛଅଶହରୁ 700 ୱାର୍ଡ଼ ଲେଖିବ, ମାନେ 6ରୁ 7 ପେଜ୍ ଲେଖିବାକୁ ପଡ଼ିବ।
और 20 मार्क्स सेटर 200 मार्क्स। 20 मार्क्स में तुम्हें मैक्सिमम 3 पेज लिखो और ये 6 पेज लिखो, 6 रू 7 पेज। मैंने 3 पेज मैंने कौन कह लो, मैंने 4 पेज मैंने दीटा पेज फ्रंट एंड बैक दीटा पेज लिखो। ओके सर, रिसेंट डेवलपमेंट भी लिखिबु कि जेमती कि जम्मू कश्मीर को सपोर्ट आउ 5th जनरेशन इंजिन टेक्नोलॉजी रे हेल्प, तापरे हमर गगनयान प्रोजेक्ट रे जो एस्ट्रोनॉट मान को ट्रेनिंग दवा, सेउडा भी रिसेंट रो इंक्लूड करिबु कि? हां डेफिनेटली डेफिनेटली, एटा होची है पीएम मोदी हमर ओटे माने जतल तंग स्टेटमेंट रु स्टार्ट करितले, से कहितले जे ओके अन ओल्ड फ्रेंड इज बेटर देन टू न्यू फ्रेंड न्यू वन। ओके तो जाने आमर जो पुराणा बंधु हूँ बेटर देन टू न्यू फ्रेंड। ओके तो ये जो स्टेटमेंट गुड़ाक तुम मझे लिखिपर, तो श्याम सरन कौन कौन आमर रशिया को लेकिन इंटरनेशनल पॉलिटिक्स रे, तो आमर बर्तमान केमिती ये लिखाई जे हाउ एक्चुअली रशिया आउ चाइना दे आर एक्चुअली इंचिंग टुआर्ड्स इच अदर एंड इनक्लूडिंग पाकिस्तान। ओके तो से भितर रशिया चाइना पाकिस्तान भितर गोटे क्लोजनेस आसी जोटा कि नॉट गुड फॉर इंडिया। तो से माने चाइना माने रशिया माने या नहीं कि इंडियन मानक अपोज करुछन्दी, किंतु से माने तो देखिबे ना तांकर डिफेंस इक्विपमेंट रडा बिकिबार, तो यदि चाइना को आउ रशिया जो पाकिस्तान आमर किनिया पे रेडी अछन्दी तले मु तांकु बिकि देबे, कारण तांकर सेटा होजी मेजर सोर्स ऑफ रेवेन्यू गोटे, तो से माने डिफेंस इक्विपमेंट रडा को चाइना को बिकि देबे, तो मोस्ट ऑफ द तांकर जो मॉडर्न वेपन गुड़ाक से चाइना को भी दौंस, इंडिया को तो जहाँ दौले दौले चाइना को दौरान। ओके तो आम जो रशिया आम जब बर्तमान प्रोब्लेम हो, तुम जब मझे रहा प्रोब्लेम हम, तुम जब पाकिस्तान आड़क जी तुम जब यूएस आड़क जीव, तो चाइना जो आम रशिया तुमको टी खराब भाव, तुम जब रशिया आड़क जीव यूएस तुमको खराब भाव, कहीं जो S-400 आम एयर डिफेन्स सिस्टम किणा जा प्रपोजाल सब उठिला, तो सेतेबेले यूएस कौन कला ना अपोज कला, कला नाई देख तुम्हें आम संगे गोटे मेजर डिफेन्स पार्टनर कर स्पेशल आमर गोटे डिफेन्स पार्टनर हो, तुम्हें आम ठू सीना अधिक किण, तो तुम कौन कर रशिया ठू अधिक किण। ओके रशिया को रशिया रे सेक्शन लगी ना ता देश रे? यस। ओके तो तापरे भी एबे भी तुम जान जो जो दिन जाए आम पुटिन रहिबे मला जाए सी कौन करेंगे ना रशिया रा आमर प्रेसिडेंट रहिबे। ओके तो से भड़ा तंग हां गुड इवनिंग सर, आलो को थिले टे बाइक ड्राइविंग कर थिले तो मो पार्टिसिपेट कर पर न थिले। हां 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 किछ असुविधा नहीं। ओके मु रिकॉर्डिंग सर। हां रख अंकु। हां सर नहीं सर सुन जी सर सब गुड़ा सुनी जी माने खाली कोई पर न थिले सर, गोटे दिटा कहियार थिला सर आम जमी मैंने रिलेसन टापर ना सर जमी मैंने पूर्व फ्रेंडसीप रिलेसन थिला, तो बर्तमान गोटे बायर सेलर रिलेसन मानने हवाक जाऊँगी, कारण जमी मैंने रशिया रा पाकिस्तान सहित तार रिलेसन मान चाइना को ये करने नहीं शुण बायर सेलर रिलेसनशिप आम केवल नुहे, आम केवल बायर सेलर रिलेसनशिप नुहे, आम देख तुम देखिले मोर देन बायर सेलर रिलेसनशिप आम कहले ब्रह्मोज मिजाइल है, आम जो डिफेन्स सिस्टम पढ़ले कि वी आर नॉट ओनली ए मैंने बायर सेलर रिलेसनशिप इंडिया और रशिया भितर ना, आम कौन कहले तुम कह जो ब्रह्मोज मिजाइल आम याले तो दिजन जाक मिसिकी कोलाबोरेसन रही। ओके तो बर्तमान आम रिलेसनशिपटा कौन ना जॉइंट रिसर्च डेवलपमेंट प्रोडक्शन अफ द आडभांस रिसेंस सिस्टम मैं टेक्नोलोजी सिस्टम है आम मिसिकी करे, तुम्हें जो लाइसेंस प्रोडक्शन जो एसयू तो 30 एयरक्राफ्ट है कि T-90 टैंक है, तो आम यहाँ दिजारे फ्लैगशिप कोऑपरेशन प्रोग्राम, तुम्हें देख S-400 सिस्टम आम तो किणुचे कि जॉइंट वेंचर ऑफ आम जो K-226 हेलिकॉप्टर तैयारी कर इंडिया, तो ये जॉइंट वेंचर तैयारी कर या नुहे कि सब आम आखि बुझे किणिक आणुचे, यस 400 S-400 आम किणिक आणुचे, कि मोस्ट अफ द केस एमती अच्छे जोड़ा कि आम मिसिकी भी से गुड़ाक कौन करुचे ना आम डिफेन्स इक्विपमेंट गुड़ाक जॉइंट वेंचर में हो। ओके तो केवल बायर सेलर कहले हेनी, तुम्हें सब कह इट इज मोर देन बायर एंड सेलर रिलेसनशिप। ओके सो वी हैव तुम तो जानते स्ट्राटेजिक पार्टनरशिप आउ स्पेशल एंड प्रिविलेज जो पार्टनरशिप आम रही इंडिया जो रशिया भितर। ओके
ତମେ କହିବ ଯେ ଇଟ୍ ଇଜ୍ ମୋର୍ ଦେନ୍ ଆମର ବାୟୋସିଲ ରିଲେସନ୍, ସେଥିପାଇଁ ମୁଁ ଏଠି ଲେଖିଦେଇଛି ଯେ ଇଣ୍ଡିଆ ହାଜ୍ ଲଙ୍ଗ୍ ଷ୍ଟାଣ୍ଡିଂ ଆମର ୱାଇଡ୍ ରେଞ୍ଜ ଅଫ୍ କୋପରେସନ୍ ୱିଥ୍ ରଷିଆ ଇନ୍ ଦ ଫିଲ୍ଡ ଅଫ୍ ଡିଫେନ୍ସ। ତ ଇଣ୍ଡିଆ ରଷିଆ ମିଲିଟାରୀ ଟେକ୍ନିକାଲ୍ କୋପରେସନ୍ ହାଜ୍ ଇଭଲ୍ଭ ଫ୍ରମ୍, ମାନେ ଆଗରୁ ଆମେ ବାୟର୍ ସେଲର୍ ରିଲେସନ୍ସିପ୍ ଥିଲା, କିନ୍ତୁ ବର୍ତ୍ତମାନ ଜଏଣ୍ଟ ରିସର୍ଚ୍ଚ ଡେଭଲପମେଣ୍ଟ ପ୍ରଡକ୍ସନ୍, ତ ଏଇ ରିଲେସନ୍ସିପ୍ ଅଛି, ମିଶିକି ସବୁ ଜିନିଷ ଆମେ ଡେଭଲପମେଣ୍ଟ କରିବା। ଓକେ, ତ ତା ଉପରେ ଆମର ମୋର ଫୋକସ୍। ସାର୍ ବର୍ତ୍ତମାନ କଣ୍ଟେକ୍ସଟ ରେ ଯଦି ଦେଖିବା, ଯଦି କ୍ୱେଶ୍ଚିନ୍ ଏମିତି ଆସିବ ଯେ ମାନେ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଫରେନ୍ ପଲିସି ୱିଥ ରେସ୍ପେକ୍ଟ ଟୁ ରଷିଆ ହାଜ୍ ବିନ୍ ଡେଟୋରିଏଟେଡ୍, ତ ତାକୁ ଆମେ କେମିତି ସାର୍ ତାହେଲେ, କାରଣ ଏଇଟା ତ ରିଅଲ୍ ଫ୍ୟାକ୍ଟ ଏହା ହିଁ ହଉଛି, ତ ଏଇଟାକୁ ଆମେ ସାର୍ କେମିତି ହ୍ୟାଣ୍ଡେଲ୍ କରିବା ସେ ଜାଗାରେ, ସେଇ ଜିନିଷଟା ମୁଁ ଭାବି ନାଇଁ। ସେଇ କେସ୍ରେ ତମେ ଯେତେବେଳେ ସପୋଜ୍ ଏଭଳି ଆସିଲା ଯେ କ୍ରିଟିକାଲି ଆନାଲାଇଜ୍ କର କି ଇଏ କର, ତମେ କହିପାରିବ ଯେ ଯେ କେଉଁ କେଉଁ କେସ୍ରେ ଆମର ହେଉଛି, ଯେମିତିକି ଆମର ଆମେ କହିପାରିବ ଯେ ମାନେ ମୋର୍ ଟିଲ୍ଟେଡ଼୍ ଟୁୱାର୍ଡ଼ସ୍ ଯେଉଁ ୟୁଏସ୍ ଆଡ଼କୁ ଆମେ ଟିଲ୍ଟେଡ଼୍ ହେଉଛି, ଯେଉଁଟାକି ରଷିଆ ଆଣ୍ଡ ହି ଫିଲ୍ ଦ୍ୟାଟ୍ କି ଆମର ଗୋଟେ ଓଲ୍ଡ ଫ୍ରେଣ୍ଡ ଆମଠୁ ଜାଣିଶୁଣିକି ଦୂରେଇ ଦୂରେଇ ଯାଉଛି। ଓକେ, ତ ସେ ଯେଉଁ ଆମର ଯେଉଁ ରିଲେସନ୍ସିପ୍ଟା ଥିଲା, ମେ ବି ସେଥିରେ ଆମର କ'ଣ ହେଉଛି ନା ଟିକେ ଆମର ଯେଉଁ ଫିକା ପଡ଼ୁଛି। କିନ୍ତୁ ତମେ ଯଦି ରିଅଲି ଦେଖିବ ତାହେଲେ ଆମର ଯଦି ରିଲେସନ୍ସିପ୍ ଏତେ ବେଟର୍ ନ ହେଇଥାନ୍ତା, ତାଙ୍କର ହାଇଏଷ୍ଟ ଆୱାର୍ଡ଼ ସେ ନରେନ୍ଦ୍ର ମୋଦି କାହିଁକି ଦେଲେ? ଏଇଥିପାଇଁ ଦେଲେ ଯେ ଆମର ଭିତରେ ଯେଉଁ ଷ୍ଟ୍ରାଟେଜିକ୍ ରିଲେସନ୍ସିପ୍ ଅଛି, ସ୍ପେସିଆଲ୍ ଆଣ୍ଡ ପ୍ରିଭିଲେଜ୍ଟା ଯେଉଁ ଷ୍ଟ୍ରାଟେଜିକ୍ ରିଲେସନ୍ସିପ୍, ଆମର ନରେନ୍ଦ୍ର ମୋଦି କୁହାଯାଉଛି ଯେ ନେକ୍ସଟ ଲେବୁଲ୍କୁ ନେଇକି ଯାଇଛନ୍ତି, ମାନେ ଆଗରୁ ଏମିତି ରିଲେସନ୍ସିପ୍ ନଥିଲା ଯେଉଁଟାକି ନରେନ୍ଦ୍ର ମୋଦିଙ୍କ ସମୟରେ ହେଇଛି, ସେଥିପାଇଁ ତାଙ୍କୁ ହାଇଏଷ୍ଟ ଆୱାର୍ଡ଼ ଦିଆଗଲା। ଇଭିନ୍ ଇଫ୍ ତ ମନମୋହନଙ୍କ ଟାଇମ୍ରେ ତ ଆମର ବେଟର୍ ସେ ଦେଇପାରିଥାନ୍ତେ, ଓକେ, ତ ମାନେ ତାଙ୍କୁ ବି ଦେଇପାରିଥାନ୍ତେ, କିନ୍ତୁ ସେ ନରେନ୍ଦ୍ର ମୋଦିଙ୍କ ସମୟରେ କାହିଁ ଦେଲେ? ସେ କହିବା କଥା ଯେ ରିଲେସନ୍ସିପ୍ରେ ଆମର ଏବେ ସୁଧାର ହେଇଛି ବୋଲି କୁହାଯାଉଛି। ଓକେ, କିନ୍ତୁ ତମେ ଚ୍ୟାଲେଞ୍ଜ ଯେଉଁଟା ଲେଖିପାରିବ, ଓକେ, ଯେଉଁ ଆମର ଯେଉଁ ଇଣ୍ଡିଆ ଚାଇନା ସରି ଯେଉଁ ଚାଇନା ରଷିଆ ଆଉ ପାକିସ୍ତାନ ଭିତରେ ଯେଉଁ କ୍ଲୋଜନେସ୍ ଆସିଛି, ତ ଦ୍ୟାଟ୍ ଇଜ୍ ଏ କଜ୍ ଅଫ୍ କନ୍ସର୍ନ ଫର୍ ଇଣ୍ଡିଆ। ଓକେ ସାର୍, ସେ ସାର୍ ରିସେଣ୍ଟଲି ସେଇ କ୍ଲୋଜନେସ୍ କୁ କାଉଣ୍ଟର କରିବା ପାଇଁ ଇଣ୍ଡିଆ ରଷିଆର ଇଷ୍ଟ ପାର୍ଟରେ ନ୍ୟାଚୁରାଲ ରିସୋର୍ସେସ୍ ପାଇଁ ବହୁତ ବଡ ଇନଭେଷ୍ଟମେଣ୍ଟ କରିଛି। ୟେସ୍ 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 ଭ୍ଲାଡିମିର୍ସ୍କୋ ଭ୍ଲାଡିମିର୍ସ୍କୋ ହଁ ହଁ ଭ୍ଲାଡିମିର୍ସ୍କୋ। ଓକେ, ତ ସେଠି ଆମର ସାର୍ ଏଇଟା ଗୋଟେ ଜିନିଷ ରହିଲା ସାର୍, ରଷିଆର ଅର୍ଥନୀତି ଏବେ ପୁରା ଡାଉନ ଚାଲିଛି ରଷିଆର ଏବେ ରିସେଣ୍ଟ। ହଁ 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 ନର୍ଥ ସାଉଥ କରିଡର ଇକୋନୋମିକ କରିଡର ଯୋଉଟା ମାନେ ମସ୍କୋରୁ ମୁମ୍ବାଇ ଆସିବାର ଥିଲା, ସେ ତାକୁ ମଧ୍ୟ ସାର୍ ଆମେ ଇନକ୍ଲୁଡ କରିପାରିବା କି? ହଁ ହଁ, ଗୋଟେ ମିନିଟ୍, ମୁଁ କ'ଣ କରିବି ନା, ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ରୁ ଆମେ ଦେଖିଦେବା ବର୍ତ୍ତମାନ କ'ଣ କ'ଣ ଆଉ ଏକ୍ସଟ୍ରା ହେଇଛି। ଓକେ, ରିଲେସନ୍ସିପ୍ରେ, ତ ସେଇଟା କହିବାକୁ ସତ କଥା କହିବାକୁ ହେଲେ କ'ଣ ଦେଖ, ଆମେ ରିଲେସନ୍ସିପ୍ ଖରାପ କରିବାକୁ ଚାହୁଁନେ, ତ ଆଇଦର କେମିତି ବେଟର ରଖିବା, ଗୋଟେ କିଛି ତ କିଣା ବିକା କଲେ ତାଙ୍କଠୁ କିଛି ବି ଟ୍ରାନ୍ଜାକ୍ସନ୍। ଆମକୁ ଗୋଟେ ଅଲଗା ଦିଏ ରଷିଆ, ଆଉ ଚାଇନାକୁ ଗୋଟେ ଅଲଗା ଦିଏ। ଯେହେତୁ ମାନେ ଏତେ ମାନେ ଆମର ବେଟର ରିଲେସନ୍ସିପ୍ ଥିଲା, ତ ସେମାନେ କରୁନାହାନ୍ତି, କିନ୍ତୁ ଇଣ୍ଡିଆ କ'ଣ କରିବ? ଇଣ୍ଡିଆ ତ ଚାହୁଁଛି ଯେ ଦୁଇଟା ଡଙ୍ଗାରେ ଗୋଡ଼ ଦେଇକି ପାର ହେବା ପାଇଁ। ଓକେ, ନା ଛାଡ଼ିବାକୁ ଚାହୁଁଛି ରଷିଆକୁ, ନା ଆମର ୟୁଏସ୍କୁ ବି ଛାଡ଼ିବାକୁ ଚାହୁଁଛି, ଆଉ ଦୁଇ ଜଣ ଯାକ ଯଦି ମାନେ ସାଙ୍ଗ ଥାନ୍ତେ, ମାନେ ତାଙ୍କ ଭିତରେ ବେଟର ରିଲେସନ୍ସିପ୍ ଥାନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ହୁଅନ୍ତା, ଦୁଇ ଜଣ ଯାକ ଆଣ୍ଟି ପାର୍ଟି। ଓକେ, ତ ଦେଖିଦେବା ଗୋଟେ ଆମର ଯଦି ରଷିଆର ଥିବ। ଓକେ, ତ ରଷିଆର ଆକ୍ଚୁଆଲି ପୁରୁଣା, ମୁଁ ଯେଉଁ ଡାଟା ଗୁଡ଼ା ନେଇଥିଲି ସେଇଟା ଲାଷ୍ଟ ଟାଇମ୍ ପୁରୁଣା ଡାଟା ଥିଲା, ସେଇଥିପାଇଁ ନୂଆ ଡାଟା ଯଦି ଥିବ ତମର PQR ରଷିଆ। ଓକେ, ତ ଯିବା ଦେଖିବା ଏବେ ରଷିଆର କ'ଣ କ'ଣ ରିଲେସନ୍ସିପ୍ ଅଛି। ସେମ୍ ଜିନିଷ ଏଥିରେ ଯେଉଁ ଲେଖାଯାଇଛି, ଆମେ ଯେଉଁ ଯେଉଁଗୁଡ଼ାକ କହିଲେ ଯେ 2000 ଆମର ଇଣ୍ଡିଆ ରଷିଆ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍, ତ ଏ ଡକ୍ୟୁମେଣ୍ଟ ଦେଖାଯାଉଛି। ତା'ପରେ 2010ରେ ଆମର ସ୍ପେସିଆଲ୍ ଆଉ ପ୍ରିଭିଲେଜ୍ ପାର୍ଟନରସିପ୍ ହେଲା, ଆନୁଆଲ୍ ସମିଟ୍ ପ୍ରତିବର୍ଷ ହେଉଛି। ଓକେ, ତ ଏଇସବୁଗୁଡ଼ା ସେମ୍ ଜିନିଷ ଲେଖାହେଇଛି। ଆମର ବ୍ରିକ୍ସର ଯାହା ଯାହା ଥିଲା,
ଯେଉଁ ବ୍ରିକ୍ସରେ ଆମେ ମେମ୍ବର, ଏସ୍ସିଓରେ ମେମ୍ବର, ତ ଏସବୁ ଗୁଡ଼ାକ ଥିଲା ଆମେ ଯେଉଁ ଯେଉଁଗୁଡ଼ାକ ଆମର ମୁଁ ନେଇଛି, ତ ମ୍ୟାକ୍ସିମମ୍ ଏଇ ଡକ୍ୟୁମେଣ୍ଟରୁ ଆମେ କଲେକ୍ଟ କରିଛେ, ଏଇଟା ଅଫିସିଆଲ ଡକ୍ୟୁମେଣ୍ଟ। ତା ଛଡ଼ା ଆମର ପଲିଟିକାଲ ସାଇଣ୍ଟିଷ୍ଟ ମାନଙ୍କର ତୁମେ କ'ଣ ରଖିବ ନା ଭିୟୁଜ ଗୁଡ଼ାକ ରଖିବ, ଓକେ। ତ ଆମ ଭିତରେ ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆଉ କନେକ୍ଟିଭିଟିକୁ ନେଇକି ଆମର ବ୍ରିକ୍ସରେ ଆମେ ତୁମେ ଜାଣିଛ ଯେ ଦୁଇ ଜଣ ଯାକ ଆମର ମେମ୍ବର, ଏସ୍ସିଓରେ ଆମେ ହେଉଛେ ଦୁଇ ଜଣ ଯାକ ମେମ୍ବର, ଏନ୍ଏସ୍ସି, ଓକେ। ୟେସ୍, ଏଇଟା ଗୋଟେ ପଏଣ୍ଟ ତୁମେ ମୁଁ ଲେଖିନି, ଲେଖିବ, ଓକେ। ରଷିଆ ବି ସପୋର୍ଟ କରୁଛି କି ଇଣ୍ଡିଆର ମେମ୍ବରସିପ୍ ଇନ୍ ଏନ୍ଏସ୍ସି, ନ୍ୟୁକ୍ଲିଅର୍ ସପ୍ଲାୟର୍ ଗ୍ରୁପ୍ରେ, ଓକେ। ତ ନ୍ୟୁକ୍ଲିଅର୍ ସପ୍ଲାୟର୍ ଗ୍ରୁପ୍ରେ ଇଣ୍ଡିଆକୁ ମେମ୍ବରସିପ୍ ମିଳୁ, ତ ଏଇଟା ଆମର ରଷିଆ ସପୋର୍ଟ କରୁଛି, ଓକେ। ତ ଏଇଟା ଆମର ୟୁଏନ୍ ସିକ୍ୟୁରିଟି କାଉନସିଲ୍, ଇଭିନ୍ ଇଫ୍ ଆମର ରିସେଣ୍ଟଲି ଗୋଟେ ଆମର ଜଏଣ୍ଟ ଯେଉଁ ଷ୍ଟେଟମେଣ୍ଟ ଡ୍ୟୁରିଂ 19 ଯେଉଁ ବାଇଲାଟେରାଲ୍ ସମିଟ୍ ହେଇଥିଲା ଇଣ୍ଡିଆ ରଷିଆରେ, ତ ଇଣ୍ଡିଆ ରଷିଆ ରିଆଫର୍ମ ଦ ନିଡ୍ ଟୁ ରିଫର୍ମ ଆମର ୟୁଏନ୍ ସିକ୍ୟୁରିଟି କାଉନସିଲ୍ ଟୁ ବେଟର୍ ରିଫ୍ଲେକ୍ଟ ଦ କରେଣ୍ଟ ୱାର୍ଲଡ ଅର୍ଡ଼ର। ଏଇଟା ବି କହିପାରିବ ୟୁଏନ୍ ସିକ୍ୟୁରିଟି କାଉନସିଲ୍ର ରିଷ୍ଟ୍ରକ୍ଚର୍ କରିବା ପାଇଁ ଇଣ୍ଡିଆକୁ ସପୋର୍ଟ କରୁଛି କିଏ ନା ରଷିଆ ସପୋର୍ଟ କରୁଛି, ଓକେ। ତ ଡିଫେନ୍ସରେ ଆମେ ଅଲରେଡ଼ି ସବୁଗୁଡ଼ାକ ଆମେ ଡିସ୍କସନ୍ କଲେ ଯେ ବ୍ରହ୍ମୋଜ ମିଜାଇଲ୍ ଆମେ ଯେଉଁ ଜଏଣ୍ଟ କୋପରେସନରେ ଷ୍ଟାର୍ଟ କରୁଛେ, ଏସ୍ ଏ ଯେଉଁ SU-30 ଆଉ T-90 ଟ୍ୟାଙ୍କ ଆମେ ଇଏ କରୁଛେ, ଓକେ। ତା ଛଡ଼ା ଆମର S-400 ଆମର ଏୟାର ଡିଫେନ୍ସ ସିଷ୍ଟମ୍ ଆମେ କିଣୁଛେ ତାଙ୍କଠୁ, K-226 ଆମର ହେଲିକପ୍ଟର କିଣୁଛେ, ଓକେ। ତାପରେ ଆମର ତମେ ଦେଖିବ ଫାଷ୍ଟ ଟ୍ରାଏ ସର୍ଭିସ ଏକ୍ସରସାଇଜ ଇନ୍ଦ୍ର ଆମର ହେଇଥିଲା, ଅଭିନ୍ଦ୍ର ଯେଉଁଟାକି ଆମର ଯେଉଁ କ'ଣ ନା ଏୟାରଫୋର୍ସ ଭିତରେ ଯେଉଁ ଆସିଥିଲା, ତ ସେଇଟା ଆମର ସବୁ, ତ ଏଇଥିରେ ଆମେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଆମେ ସବୁ ଲେଖିକି ରଖିଛେ, ଓକେ। ତ ଆମର ଯେଉଁ ଟ୍ରେଡ୍ ଆଉ ଇକୋନୋମିକ୍ ରିଲେସନ୍ସିପ୍ରେ ଆମର କ'ଣ କ'ଣ ନା ଆମର ଟାର୍ଗେଟ ଥିଲା 30 ବିଲିଅନ୍ ବାଇ 2025 ସୁଦ୍ଧା, ଅଲରେଡ଼ି ଆମେ 2017 ସେଇଟା ଆଚିଭ୍ କଲେଣି, ବର୍ତ୍ତମାନ 2025 ସୁଦ୍ଧା 50 ବିଲିଅନ୍, ଯାହା ବି ମୁଁ ତୁମକୁ ଏବେ ଆମେ ଡିସ୍କସନ୍ କଲେ ନା, ତ ସବୁ ଏକ୍ଜାକ୍ଟ ସେମ୍ ଜିନିଷ ଏଥିରେ ଅଛି, ଓକେ। ତ ଏଇ ହିଁ ଡକ୍ୟୁମେଣ୍ଟରୁ, ଅଫିସିଆଲ ଡକ୍ୟୁମେଣ୍ଟରୁ ହିଁ ମୁଁ ପଏଣ୍ଟ ଗୁଡ଼ାକ ନେଇଥିଲି। ତା ଛଡ଼ା ତୁମେ ଶୁଭରାରଞ୍ଜନ ମ୍ୟାମ୍ଙ୍କର ନୋଟ୍ରୁ, ଓକେ, ଆଉ ଯେଉଁ ପଲିଟିକାଲ ସାଇଣ୍ଟିଷ୍ଟ ମାନଙ୍କର ଭ୍ୟୁରେ କ'ଣ କ'ଣ ଆମର ଅଛି କିଛି ପଏଣ୍ଟ ଆଡ଼୍ କରିବ, ଗୋଟେ 60 ମାର୍କର କ୍ୱେଶ୍ଚିନ୍ ଏଥର ତୁମେ ଆ ପାଇଁ ଲେଖିବ, କାହିଁକି ନା ଏଥର ଆମର ଲାଗୁଛି କି ରଷିଆ ଇଣ୍ଡିଆ, ରଷିଆ ଇଣ୍ଡିଆ ଚାଇନା ଭିତରେ ଗୋଟେ ଡେଫିନେଟଲି ପଡ଼ିବ, ଓକେ। ତ ଏଇଟା ତୁମେ ଲେଖିବ, ଓକେ। ହଁ, ତ ଏଥିରେ କ'ଣ କ'ଣ ଆମର ଯେଉଁ SR ଯେଉଁ ମାନେ ଅଏଲ ଆମର ରିଫାଇନାରୀ ଅଛି, ଓକେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆମର, ତ ପର୍ଟିକୁଲାରଲି ଆମର ଟିଟାନିୟମ ପ୍ରଡ଼କ୍ଟ ଆମର ଓଡ଼ିଶାରେ ବି ଏ କଥା ଲେଖା ହେଇଛି, ଓକେ। ତ ଏଇଥିରୁ ପଏଣ୍ଟ ଉଠେଇକି ତୁମେ ଡେଫିନେଟଲି ଲେଖିବ ସବୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ, ଓକେ। ଏନର୍ଜି କୋପରେସନ ନ୍ୟୁକ୍ଲିଅର ଏନର୍ଜିରେ ଆମେ କହିଲେ ଯେ କୁନ୍ଦଲକୁଲମ ନ୍ୟୁକ୍ଲିଅର ପାୱାର ପ୍ଲାଣ୍ଟ ଆମର ଡେଭଲପମେଣ୍ଟ କରିଛନ୍ତି, ଓକେ। ଆମେ ସମସ୍ତେ ମିଶିକି ରୂପାର ନ୍ୟୁକ୍ଲିଅର ପାୱାର କ'ଣ ବାଂଲାଦେଶରେ କରୁଛେ, ରଷିଆ ଇଣ୍ଡିଆ ଆଉ ବାଂଲାଦେଶ ମିଶିକି। ସ୍ପେସ୍ କୋପରେସନ ଆମେ କହିଲେ ଯେ ଆମର ରସ୍କୋମସ୍ ଆଉ ଇସ୍ରୋ ଦୁଇ ଜଣ ଯାକ ମିଶିକି ଆମର ଯେଉଁ ଗଗନୟାନ ମିଶନ ଆମକୁ ହେଲ୍ପ କରୁଛନ୍ତି, ଟ୍ରେନିଂ ଦେଉଛନ୍ତି, ଓକେ। ତ ଗଗନୟାନ ପ୍ରୋଜେକ୍ଟରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆମେ ଯାହା ବି ମୁଁ ସେ ଡକ୍ୟୁମେଣ୍ଟରେ ରଖିଛି ପ୍ରାୟ ଏଇଥିରୁ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମୁଁ ନେଇଛି, କଲଚରାଲ କୋପରେସନରେ କ'ଣ କ'ଣ ଅଛି, ଓକେ। ତ ଏଇଟା ହେଉଛି ଜାନୁଆରୀ 2020ର ଡାଟା, ଓକେ। ତ ଆଜ୍ ପର୍ ଆମର ଜାନୁଆରୀ 2020ରେ ଯାହା ଯାହା ପର୍ଯ୍ୟନ୍ତ ହେଇଥିଲା, ତ ଏଇଟା ତ ଲାଷ୍ଟ 1 ଇୟର୍ର ଡାଟା ଏଥିରେ ନାହିଁ। ତ ଯଦି ତୁମେ ଭିଜନ ଆଏସ୍ରେ କାହିଁକି ଆଉ କେଉଁଠୁ ପାଉଛ ଇଣ୍ଡିଆ ରଷିଆ ରିଲେସନ୍ସିପ୍ରେ ଏବେ ରିସେଣ୍ଟଲି କ'ଣ ହେଇଥିଲା, ତ କିଛି କିଛି ନୂଆ ପଏଣ୍ଟ ତୁମେ ସେଥିରେ ଆଡ୍ କରିବ, ଓକେ। ଓକେ ସାର୍, ତ ଏଇଟା ତୁମେ ଲେଖିବ ଇଣ୍ଡିଆ ରଷିଆ ରିଲେସନ୍ସିପ୍ ଆମେ ଲେଖିବା ପରେ, ଓକେ। ଇଣ୍ଡିଆ ତ ଗୋଟେ ଥର ଆମର ସରିଯାଏ, ଏ ୱିକ୍ରେ ସରିଯାଉ ଆମର, ଆମେ ଟ୍ରାଏ କରିବା କାଲି ନେପାଳ ଆଉ ଶ୍ରୀଲଙ୍କା କରିବା ପାଇଁ, ସୋ ଦ୍ୟାଟ୍ ଆମର ସେଇ ଲାଇନ୍ଟା ବି ସରିଯିବ, ଓକେ। ତାପରେ ଆମର ଆନ୍ସର୍ ଲେଖିକି ତାକୁ ଡିସ୍କସନ୍ କରିବା, ଓକେ। ଆମେ ଆନ୍ସର୍ ଲେଖିବା, ସପୋଜ୍ ନାମ ଲେଖିଲେ କିମ୍ବା ଆମର ଇଣ୍ଡିଆ ରଷିଆ ଇଣ୍ଡିଆ ଚାଇନା ଏଗୁଡ଼ା ଲେଖିଲେ, ଗୋଟେ ଥର ଆମେ ବ୍ୟାକ୍ଗ୍ରାଉଣ୍ଡ କ'ଣ ଥିଲା ଦେଖିଲେ, ତ ତାଥିରେ ତୁମେ ଟିକେ କଲେକ୍ସନ୍ କରିକି ପଏଣ୍ଟ ତୁମେ ଲେଖିବ, ଫାଇନାଲ ଆମେ ଆଉ ଥରେ ଆକୁ ଡିସ୍କସନ୍ କରିବା, ଓକେ। ଇଜ୍ ଇଟ୍ ଓକେ ଫର୍ ଅଲ୍? ୟେସ୍ ସାର୍, ୟେସ୍ ସାର୍।
ସାର୍ ଗୋଟେ ୱିକ୍ ପଢେଇକି ନେକ୍ସଟ ୱିକ୍ ଆନ୍ସର୍ ରାଇଟିଂ ଯଦି ପୁରା କଲେ ତାହେଲେ ଭଲ ହୁଅନ୍ତା। ହଁ ଡେଫିନେଟଲି ସେୟା କରିବା। ଓକେ ତ ଏବେଠୁ ତମେ ଆମେ କ'ଣ କରିବା, ଯେଉଁ ଆୟର ପାର୍ଟର ଆନ୍ସର୍ଟା ରାଇଟିଂଟା ଆମେ ଲେଖିକି ନେକ୍ସଟ ଟାଇମ୍ ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତା ସାଇଡ଼୍ରେ କ'ଣ କରିବା ନା ଆମର ଚାଲିବ ସେ ଯେଉଁଗୁଡ଼ାକ ନୂଆ ଟପିକ୍ ଆମେ ଡିସ୍କସନ୍ କରିବା, ମେ ବି ଏଇ ୱିକ୍ ପରେ ନେକ୍ସଟ ୱିକ୍ରେ ଆମେ କ'ଣ କରିବା ନା ପଲିଟି ପାର୍ଟକୁ ଯିବା, ଅଲ୍ଟରନେଟିଭ୍ କରିକି ପଢ଼ିବା, ସୋ ଦ୍ୟାଟ୍ କି ଆମକୁ ବେନିଫିଟ୍ ରହିବ। ଓକେ ତ ଦେଖ ଆମେ ଯଦି ଏତେ ଇଣ୍ଡିଆ ରଷିଆର ରିଲେସନ୍ସିପ୍ ଉପରେ ପଢ଼ିଲେ, ଇଭିନ୍ ଇଫ୍ ଲାଷ୍ଟ ଟାଇମ୍ ଗୋଟେ ପଢ଼ିଥିଲା ଆମର ଯେଉଁ ପରୀକ୍ଷାରେ, ଓକେ ଯେଉଁ ଆପାଚି ହେଲିକପ୍ଟର ଆମେ ଇଣ୍ଡିଆ କାହାଠୁ ଇମ୍ପୋର୍ଟ କରିଛି, ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା ଓପିଏସ୍ସି ପ୍ରିଲିମ୍ରେ, ତମେ ଯଦି ଡିଟେଲରେ ଏତେ ପଢ଼ୁଛ ତ ଇଣ୍ଡିଆ ରଷିଆ ଉପରେ ଯାହା ବି ପଡ଼ିବ କ୍ୱେଶ୍ଚିନ୍ ପଡ଼ିଲା ତମେ କରିପାରିବ। ଯେମିତିକି ହେଟା ଇଣ୍ଡିଆ ୟୁଏସ୍ ରିଲେସନ୍ ପଢ଼ିଲା ବେଳେ ଆମେ ଯେଉଁ ଡିସ୍କସନ୍ କରିବା, ତେଣୁ ଏତେ ଇନ୍ଡେପ୍ଥରେ କରୁଛେ ମାନେ ପ୍ରିଲିମ୍ରେ ଯାହା ବି ପଡ଼ିବ ଆୟାର ପାର୍ଟରୁ ମାନେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଏସବୁ ନେଇକି ତମେ ଇଜିଲି କରିପାରିବ, କାରଣ ତମ ପାଖରେ ଗୋଟେ ବ୍ରଡ୍ ନଲେଜ୍ ଅଛି, ଇଭିନ୍ ଗେସ୍ ବି କରିପାରିବ ଯେ କ'ଣ ହେଇଥିବ ବୋଲି। ଓକେ ତ ସେଇଟା ଗୋଟେ ଆମର ବେନିଫିଟ୍ ରହିବ, କାରଣ ତମେ ଏତେ ଇନ୍ ଡିଟେଲ୍ ପଢ଼ୁଛ ଆମେ। ଓକେ ତ ଡୋଣ୍ଟ ୱରି, ଆମର ଯେଉଁଗୁଡ଼ାକ କମନ୍ ଟପିକ୍ ଆମେ ଆଗ କଭର୍ କରିବା, ତାପରେ ପ୍ରିଲିମ୍ ପରେ ଅନ୍ୟ ଗୁଡ଼ାକ କଭର୍ କରିବା। ଓକେ ସୋ ଥ୍ୟାଙ୍କ ୟୁ ଏଭ୍ରିୱାନ୍। ଆମେ ପୁଣି କାଲି ସକାଳ 8ଟାରେ ଆମର ପ୍ରିଲିମ୍ କ୍ଲାସ୍, ଯେଉଁ ପ୍ରତିଦିନ ଆମର ସକାଳ 8ଟାରେ ରହୁଛି, ତ ପ୍ରିଲିମ୍ କ୍ଲାସ୍ କାଲି ସକାଳ 8ଟାରେ କରିବା। ଓକେ ଥ୍ୟାଙ୍କ ୟୁ ଏଭ୍ରିୱାନ୍। ଏନିୱାନ୍ ହାଭ୍ ଏନି, ହଁ କାହାର କିଛି ଡାଉଟ୍ ଆଉ ଅଛି ତ, ଅଛି ନା ବନ୍ଦ କରିଦେବା। ଓକେ ଥ୍ୟାଙ୍କ ୟୁ ଏଭ୍ରିୱାନ୍ ଦେନ୍। ଥ୍ୟାଙ୍କ ୟୁ ସାର୍, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ସାର୍। ଗୁଡ୍ ନାଇଟ୍।